નમસ્કાર, હું સારિકા સરાફ બ્લેસિંગ સ્ટ્રીંગ તરફરૂ સમસ્તંકુ બહુત બહુત સ્વાગત જણાવું છું. સર્વપ્રથમ પિતામા પત્રીજીક ચરણરે કોટી કોટી નમન જણાવું છું. સબુ એસ્ટ્રલ આ ફિઝિકાલ માસ્ટર્સ કો ચરણરે કોટિ કોટી વંદન. મહાદ્રષ્ટા ટીમ સ્વર્ણલતા મેમ, અનુરાધા મેમ, સાઈ કૃષ્ણ તેજા સમસ્તંકુ આમ તરફરૂ બહુત બહુત ધન્યવાદ આમકુ એ સુજોગ દેવાપાઈ જોથરે કે અમે એથી સુંદર સુંદર સ્પિરિચ્યુઅલ બહી ગુડાકુ ઓડિયારે અનુવાદ કરીકી આપણમાનક સામનારે પ્રસ્તુત કરી પારુછે. જેમિતિ કે મુ બારંબાર કહીચી, એતે વર્ષરૂ ધ્યાન પ્રચાર પ્રસાર કામરે આમ સાંગરે ગોટી ગોટી અનમોલ રત્ન જોડી ચાલલે આઉ તૈયારી હેલા આમર સુંદર બ્લેસિંગ્સ ટીમ. તો આજી જો અનમોલ રત્ન આપણમાનક સામનારે પ્રસ્તુત કરુચી સે હોઉચંતી માધુરી પટનાયક. આપણમાનંકુ બહુત આશ્ચર્ય હવ જાણીકી સે બહુત અલ્પ સમય હેઇચી ધ્યાનરે આસીબાગુ સે આસીચંતી જૂન માસરે એઇ વર્ષે આફ્ટર ધ લોકડાઉન. આઉ એતે કમ સમયરે સે ધ્યાન શીખીકી ધ્યાન પ્રચાર કરવા આરંભ કરીદેઇચંતી, આઉ સ્વાધ્યાય બી આરંભ કરીદેઇચંતી. એતે બડ એતે એનલાઇટનિંગ બહી ગોટે સે આજે આપણક સામનારે પ્રસ્તુત કરીબે જો કે આપણ ભાવી પારિવે જો એતે એનલાઇટનિંગ બહી જે માસ્ટર પ્રસ્તુત કરુચંતી સે કોઉ સોલ લેવલરે અછંતી. સો બેસી કિછି ન કહીકી તાંક વ્યક્તિત્વ કો બારે મે બારે જસ્ટ એથી કહીબી સે બહુત સુંદર વ્યક્તિત્વર સે અધિકારી હોચંતી. બહુત શાંત પરિવેશ તાંકર, આઉ બહુત હી અન્ડરસ્ટાન્ડિંગ પર્સનાલિટી અછી તાંકર. આઉ આજે જો બહી સે આપણ માનક સામને પ્રસ્તુત કરીબે સે હોચી નન અધર દેન ફોર એગ્રીમેન્ટ્સ બાય ડોન મિગેલ રુડ્સ. સો સે બેસી કિછી ન કહીકી ઓવર ટુ માધુરીજી એન્ડ ઓવર ધ આઈ સ્વિચ ઓવર ધ ડિજિટલ સ્ટેજ ટુ માધુરીજી ફોર હર કાઇન્ડ પ્રેઝન્ટેશન. થેન્ક યુ. બહુત બહુત ધન્યવાદ સરિકાજી. સર્વપ્રથમે આને પાંચતી મેડિટેશન નો ઉપહાર માનવ જગત કો દેખીવારુ હું મહાત્મા બુદ્ધંકુ કોટી કોટી પ્રણામ કરુચી. આ એ જ્ઞાન આમ ભલે સાધારણ મણીષ માનક પાખરે પહોંચીવા પઈ બ્રહ્મર્ષિ પિતામહ પત્રીજી જેઓ અથા પ્રયાસ કરિછંતિ તેથી પઈ હું તાંકુ પ્રણામ જણાઉછી. સમસ્ત એસ્ટ્રલ એન્ડ ફિઝિકલ માસ્ટર્સ કો સમરે નિજકુ સમર્પણ કરુચી, સરેન્ડર કરુચી. મહાદ્રષ્ટા ટીમ રૂ સ્વર્ણલતા મેમ, અનુરાધા મેમ, સાઈ કૃષ્ણ તેજા આમકુ એ સ્વાધ્યાયર પ્લાટફર્મ પ્રેઝન્ટ કરીથવારુ સેમાનકર અશેષ અશેષ ધન્યવાદ. બ્લેસિંગ સ્ટ્રીમ રો ફાઉન્ડર શ્રીમતી સારિકા સરાફ કુ મુ પ્રણામ કરુચી, ધન્યવાદ અર્પણ કરુચી. તાંકુ જોગુ અમે સમસ્તે એ બ્લેસિંગ સ્ટ્રીમ રો ગોટે ગોટે જણે જણે મેમ્બર હિસાબરે સ્વાધ્યાય કરિવાર સુજોગ પાઇછુ, સેથિપાઇ બહુત બહુત ધન્યવાદ. બ્લેસિંગ સ્ટ્રીમ રો વંદના આંટી સસ્મિતા પ્રહરાજ મેમ મતે પ્રતિથર ગાઈડ કરંતી, બહુત થર મતે ગાઈડ કરિછંતી. પ્રતિ જિનસર મુ તાંક સંગરે કથા વર્તે કરે સેથી પે તાંકુ મધ્ય ધન્યવાદ અર્પણ કરુચી. આ મતે એ સુંદર જીવન દેતિવર સૃષ્ટિકર્તા કાગરે નિજકુ સમર્પણ કરી કોટિ કોટિ પ્રણામ કરુચી. સબુ માસ્ટર્સ કો સમુખરે નિજકુ સરેન્ડર કરી આજે એ સ્વાધ્યાય કો આરંભ કરુચી. મોર ફ્રેન્ડ પલ્લવી મિશ્ર કો સ્પેશિયલ થેન્ક્સ મતે એ આનાપાનસતી મેડિટેશન રો જ્ઞાન સેવિ મતે દેઇછંતી, બહુત બહુત ધન્યવાદ. આજી રો એ સ્વાધ્યાયકુ સ્વાધ્યાયરે જે પુસ્તક કો મુ ઓડિયારે અનુસૃજન કરિવાર સુજોગ પાઇછી તાર લેખક હેલે ડોન મિગેલ રુડ્સ. ડોન રુડ્સ મેક્સિકો ગ્રામાંચળરે જન્મ હોઇથિલે. મેડિકલ સ્કૂલ રો પાઠપઢા સરિવા પરે ଜଣେ ସର୍ଜନ ରୂପେ କାମ କରୁଥିଲେ. ଏକ କାର ଆକ୍ସିଡେଣ୍ଟ ତାଙ୍କ ଜୀବନକୁ ବଦଳେଇ ଦେଇଥିଲା. ତାପରେ ତାଙ୍କ ମାଙ୍କ ଠାରୁ ନୈତିକ ଶିକ୍ଷା ପାଇବା ପରେ ଜଣେ ଶେମନ୍ ବା ଜଣେ ହିଲର ହେବାକୁ ସ୍ଥିର କରିଥିଲେ. ଟୋଲଟେକ୍ ସଂସ୍କୃତିର କୌଣସି ଲିଖିତ ରେକର୍ଡ ନଥିଲା ବେଳେ ରୁଏଲ୍ସ ମେକ୍ସିକୋର ମାନ୍ୟତା ଇଣ୍ଡିଜିନସ୍ ମାନ୍ୟତା ବା ପରମ୍ପରାକୁ ସୂଚାଇବା ପାଇଁ ଟୋଲଟେକ୍ ଶବ୍ଦକୁ ପ୍ରୟୋଗ କରିଛନ୍ତି. ତାଙ୍କ ଧାରଣା ଜଣେ ନାଗାଲ ନିଶ୍ଚିତ ଭାବରେ ବ୍ୟକ୍ତିର ବ୍ୟକ୍ତିଗତ ସ୍ୱାଧୀନତା ପାଇଁ ମାର୍ଗଦର୍ଶନ କରିପାରିବ. ଏକ ଇଣ୍ଡିଜିନସ୍ ଆଣ୍ଡ ସାଇଣ୍ଟିଫିକ୍ ଦୃଷ୍ଟିକୋଣରୁ ମାନବ ମନକୁ ଅନୁସନ୍ଧାନ କରିବା ପରେ ରୁଏଲ୍ ପାରମ୍ପରିକ ଜ୍ଞାନକୁ ଆଧୁନିକ ଜ୍ଞାନ ସହିତ ମିଳାଇ ଆମକୁ ଟୋଲଟେକ୍ ୱିଜଡମ୍ ପ୍ରଦାନ କରିଛନ୍ତି.
ପ୍ରାଚୀନ ଟୋଲଟେକ୍ ମାନଙ୍କର ଆଧ୍ୟାତ୍ମିକ ଜ୍ଞାନ ଓ ବିଶ୍ୱାସରୁ ପ୍ରେରଣା ପାଇଥିବା ରଚନା ପାଇଥିବା ଏହି ପୁସ୍ତକ ଦ ଫୋର୍ ଏଗ୍ରିମେଣ୍ଟସ୍କୁ ମୁଁ ଏଠି ଓଡ଼ିଆରେ ଅନୁସୃଜନ କରିବାକୁ ଛୋଟ ପ୍ରୟାସ କରିଛି। ଏହି ପୁସ୍ତକ ଜରିଆରେ ଡନ୍ ମିଗେଲ୍ ରେଜ୍ ଆମ ଜୀବନକୁ ମୁକ୍ତି, ପ୍ରକୃତ ସୁଖ ଏବଂ ପ୍ରେମର ଏକ ନୂତନ ଅନୁଭୂତିରେ ପରିଣତ କରିବାରେ ସାହାଯ୍ୟ କରୁଛି। ଦ ଟୋଲଟେକ୍ ଟୋଲଟେକ୍ ସଭ୍ୟତାର ଲୋକମାନେ ମେକ୍ସିକୋର ଟିଓଟିୱାକାନ୍ ସହରରେ ହଜାର ହଜାର ବର୍ଷ ପୂର୍ବେ ରହୁଥିଲେ। ଏହା ବିଦ୍ୱାନ ବୈଜ୍ଞାନିକ ଓ କଳାକାରମାନଙ୍କର ଏକ ସମୂହ ଥିଲା। ଏମାନଙ୍କ ଜୀବନର ମୂଳମନ୍ତ୍ର ଥିଲା ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଖୁସି ରହିବ ଏବଂ ସମସ୍ତଙ୍କ ମନରେ ପ୍ରେମ ଭରିଦେବ। ଏହା କୌଣସି ଧର୍ମ ନଥିଲା, ଏହା ଥିଲା ଏକ ଜୀବନଶୈଳୀ। ଟୋଲଟେକ୍ ନାଗାଲ୍ସ ଦ ମାଷ୍ଟର୍ସ ଏହି ଜୀବନଶୈଳୀକୁ ସେତେବେଳର ସ୍ୱାର୍ଥପର ୟୁରୋପୀୟମାନଙ୍କ ଠାରୁ ଲୁଚାଇବାକୁ ବାଧ୍ୟ ହେଉଥିଲେ। ସେମାନଙ୍କର ଭୟ ଥିଲା ଏହି ଜ୍ଞାନକୁ ଅତ୍ୟାଚାରୀ ୟୁରୋପୀୟମାନେ ନିଜ କ୍ଷମତାର ଅପବ୍ୟବହାର କରି ଧ୍ୱଂସ କରିପାରନ୍ତି। କିନ୍ତୁ ସେମାନେ ନିଜ ସମାଜର ଆଗାମୀ ବଂଶଧର ମଧ୍ୟରେ ଏହି ଜ୍ଞାନକୁ ସମ୍ପ୍ରସାରଣ କରିବାରେ ସମର୍ଥ ଥିଲେ। ଆଉ ଆମ ସମ୍ମୁଖରେ ଆଧୁନିକ ଯୁଗର ନାଗାଲ ଡନ୍ ମିଗେଲ୍ ରୁଇଜ୍ ନିଜ ପୁସ୍ତକ ଦ ଫୋର୍ ଏଗ୍ରିମେଣ୍ଟସ୍ ମାଧ୍ୟମରେ ଏହାକୁ ପ୍ରକାଶ କରିଛନ୍ତି। ଡନ୍ ମିଗେଲ୍ ଥିଲେ ଇଗଲ୍ ନାଇଟ୍ ଲିଙ୍ଗୁଏଜ୍ର ଜଣେ ଟୋଲଟେକ୍। ଦ ଟୋଲଟେକ୍ ଟୋଲଟେକ୍ ସଭ୍ୟତାର ଲୋକମାନେ ମେକ୍ସିକୋର ଟିଓଟିୱାକାନ୍ ସହରରେ ହଜାର ହଜାର ବର୍ଷ ପୂର୍ବେ ରହୁଥିଲେ। ଏହା ବିଦ୍ୱାନ ବୈଜ୍ଞାନିକ ଓ କଳାକାରମାନଙ୍କର ଏକ ସମୂହ ଥିଲା। ଏମାନଙ୍କ ଜୀବନର ମୂଳମନ୍ତ୍ର ଥିଲା ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଖୁସି ରହିବା, ସମସ୍ତଙ୍କ ମନରେ ପ୍ରେମ ଭରିଦେବା। ଏହା କୌଣସି ଧର୍ମ ନଥିଲା, ଏହା ଥିଲା ଏକ ଜୀବନଶୈଳୀ ଓ ୱେ ଅଫ୍ ଲାଇଫ୍। ଟୋଲଟେକ୍ ନାଗାଲ୍ସ ଦ ମାଷ୍ଟର୍ସ ଏହି ଜୀବନଶୈଳୀକୁ ସେତେବେଳର ସ୍ୱାର୍ଥପର ୟୁରୋପୀୟମାନଙ୍କ ଠାରୁ ଲୁଚାଇବାକୁ ବାଧ୍ୟ ହେଉଥିଲେ। ସେମାନଙ୍କର ଭୟ ଥିଲା ଏହି ଜ୍ଞାନକୁ ଅତ୍ୟାଚାରୀ ୟୁରୋପୀୟମାନେ ନିଜ କ୍ଷମତାର ଅପବ୍ୟବହାର କରି ଧ୍ୱଂସ କରିପାରନ୍ତି। କିନ୍ତୁ ସେମାନେ ନିଜ ସମାଜର ଆଗାମୀ ବଂଶଧରଙ୍କ ମଧ୍ୟରେ ଏହି ଜ୍ଞାନକୁ ସମ୍ପ୍ରସାରଣ କରିବାରେ ସମର୍ଥ ଥିଲେ। ଆଉ ଆମ ସମ୍ମୁଖରେ ଆଧୁନିକ ଯୁଗର ନାଗାଲ ଡନ୍ ମିଗେଲ୍ ରୁଇଜ୍ ନିଜ ପୁସ୍ତକ ଦ ଫୋର୍ ଏଗ୍ରିମେଣ୍ଟସ୍ ମାଧ୍ୟମରେ ଏହାକୁ ପ୍ରକାଶ କରିଛନ୍ତି। ଦ ସ୍ମୋକି ମିରର୍ 3000 ବର୍ଷ ତଳର କଥା। ଜଣେ ଛାତ୍ର ସ୍ୱପ୍ନରେ ନିଜ ଶରୀରକୁ ଦେଖିଲା, କିଛି ଆଭାସ ପାଇଲା ଯାହା ତା ଜୀବନକୁ ବଦଳେଇ ଦେଲା। ସେ ଜାଣିପାରିଲା ପ୍ରକାଶରୁ ତାର ସୃଷ୍ଟି, ଏହି ପ୍ରକାଶ ଜୀବିତ ଓ ପୁରା ବିଶ୍ୱରେ ବ୍ୟାପିଛି। ସେଇ ତାରା ଗୁଡ଼ିକୁ ସେ ଟୋନର୍ସ ନାଁ ଦେଲା ଆଉ ନିଜକୁ କହିଲା ନାଗାଲ୍ସ। ଶେଷରେ ବୁଝିପାରିଲା ସବୁକିଛି ଭଗବାନ, ଏହି ପ୍ରକାଶର ହିଁ ବ୍ରହ୍ମାଣ୍ଡର ସୃଷ୍ଟି, ଜୀବନର ଆଧାର ହିଁ ପ୍ରକାଶ। ଏହି ଜ୍ଞାନ ପାଇବା ପରେ ସଙ୍କେତ ପାଇଲା ସମସ୍ତ ଜୀବଜଗତ, ଜଳ, ବର୍ଷା, ମେଘ, ପୃଥିବୀ ସବୁ ପ୍ରତ୍ୟେକରେ ସେ ଅଛି। ସେ ବୁଝିଗଲା ଜୀବନ ଏକ ଟୋନର୍ସ ଏଣ୍ଡ ନାଗାଲ୍ସଙ୍କର ସମନ୍ୱିତ ସୃଷ୍ଟି। ଏହି ଜ୍ଞାନ ଦେହ ତା ଭିତରେ ଏକ ଅପୂର୍ବ ଶକ୍ତି ଆଣିଦେଲା। ତା ଜ୍ଞାନକୁ ସେ ସମସ୍ତଙ୍କ ପାଖରେ ପ୍ରକାଶ କରିବାକୁ ଚେଷ୍ଟା କଲା। ତା ଭିତରେ ଏହି ପରିବର୍ତ୍ତନକୁ ସମସ୍ତେ ଦେଖିପାରିଲେ, ସେମାନେ ତାକୁ ଭଗବାନଙ୍କର ଅବତାର ମାନିଲେ। ସେ ବହୁତ ବୁଝାଇବାକୁ ଚେଷ୍ଟା କଲା ସେ ଏକା ଭଗବାନ ନୁହେଁ, ଆମେ ସମସ୍ତେ ହିଁ ଭଗବାନ। ତା କଥାକୁ କେହି ବିଶ୍ୱାସ କରୁ ନାହିଁ। ସେ ସମସ୍ତଙ୍କ ଭିତରେ ନିଜକୁ ଦେଖିପାରୁଥିଲା, କିନ୍ତୁ ତା ଭିତରେ କେହି ନିଜକୁ ଦେଖିପାରିଲେ ନାହିଁ। କାରଣ ଥିଲା ସେମାନଙ୍କ ଭିତରେ ଏକ ସ୍ମୋକ୍ ବା ଫଗ୍ର ବ୍ୟବଧାନ। ଏହି ସତ୍ୟକୁ ନ ଭୁଲିବା ପାଇଁ ସେ ନିଜକୁ ସ୍ମୋକି ମିରର୍ ନ ଦେଲା। କାରଣ ଏହି ସ୍ମୋକ୍ ବା ଫଗ୍ ସେମାନଙ୍କର ପ୍ରକାଶର ଉତ୍ପତ୍ତି ସତ୍ୟକୁ ତାଙ୍କଠୁ ଦୂରେଇ ରଖିଛି। ରୁଇଜ୍ ଏଠି ଡୋମେଷ୍ଟିକେସନ୍ ଆଣ୍ଡ ଡିମ୍ ଅଫ୍ ଦ ପ୍ଲାନେଟ୍ ବିଷୟରେ କହିଛନ୍ତି। ତାଙ୍କ ମତରେ ମଣିଷର ମନ ଉଭୟ ସୁପ୍ତ ଓ ଜାଗ୍ରତ ଅବସ୍ଥାରେ ଚିରକାଳ ସ୍ୱପ୍ନ ଦେଖେ। ମଣିଷ ସ୍ୱପ୍ନ ଦେଖିବାର କ୍ଷମତା ନେଇ ଜନ୍ମ ହୋଇଥାଏ, କିନ୍ତୁ ମଣିଷ ନିଜ ଇଚ୍ଛାରେ ସ୍ୱପ୍ନ ଦେଖିପାରେ କି? ସେ ସେଇ ସ୍ୱପ୍ନ ଦେଖେ ଯାହାକୁ ଏଇ ସମାଜ ଦେଖାଏ, ଦ ଡ୍ରିମ୍ ଅଫ୍ ଦ ପ୍ଲାନେଟ୍, ଯାହାକି ଆମ ନିଜ ସମାଜର, ପରିବାରର, ସହରର, ଦେଶ ବିଦେଶର, ପରିଶେଷରେ ସମଗ୍ର ମାନବିକତାର ଛୋଟ ବଡ଼ ଅସଂଖ୍ୟ ସ୍ୱପ୍ନର ସମାବେଶ। କ'ଣ ମାନିବାକୁ ହେବ, କେମିତି ଚଳିବାକୁ ହେବ, ଭଲ କ'ଣ, ମନ୍ଦ କ'ଣ, ଏପରିକି ସୁନ୍ଦର ଅସୁନ୍ଦର କାହାକୁ କହିବା, ସବୁ କିଛି ଅଙ୍କୁଶ ଦେଇ ଆମକୁ ସେ ସମାଜରେ ଚଳାଇ ରଖିଛନ୍ତି, ଯାହାକି ଆମ ସମାଜର, ପରିବାରର, ସହରର, ଦେଶ ବିଦେଶର, ପରିଶେଷରେ ସମଗ୍ର ମାନବିକତାର ଛୋଟ ବଡ଼ ଅନେକ ସ୍ୱପ୍ନର ସମାବେଶ। କ'ଣ ମାନିବାକୁ ହେବ, କେମିତି ଚାଲିବାକୁ ହେବ, ଭଲ କ'ଣ, ମନ୍ଦ କ'ଣ, ଏପରିକି ସୁନ୍ଦର ଅସୁନ୍ଦର କାହାକୁ କହିବା, ସବୁ କିଛିରେ ଅଙ୍କୁଶ ଦେଇ ଆମକୁ ସମାଜ ଚଳାଇ ରଖୁଛି। ରୁଇଜ୍ ଏହାକୁ
domestication of humans कहते हैं बा आमे जहाँ को घरों ही करो ना जमके पशु पालन करना चाहिए पशु पालेगा मानव सभ्यता का मूल रहेगा सिद्धा जमके पशु पालन करना चाहिए ताको ट्रेन करना चाहिए सेमिटी शिशु के जन्म होगा मात्रे domestication रो अंकुश से तार लालन पालन करना चाहिए rejection रो भय attention रो दोहरे आमे सेमिटी ही सब कथा को मानी धीरे धीरे डोमेस्टिकेट हो जाओ गोटे गृहपालित पशु सदृश स्वप्न देखार क्षमता नहीं जन्म होते आम आम स्वप्न को भूली समाज गोटे बिलीफ सिस्टम गोटे मान्यता को फॉलो कर प्रति मुहूर्त नियम भांगे निजक दंड दे नियम अनुसार चलने निजक सबाशी दे यही डोमेस्टिकेट दौड़ में आम लगे कहते এই নিজকে ডোমেস্টিকেট করু করু আমি নিজের মনরে এগ্রিমেন্টস বা রাজিনামার এক বুক অফ ল সৃষ্টি করি দেব যেউঠি আমি হি ব্যক্তি আমি হি জজ আমার গোটিয়ে ভাগ ব্যক্তি অন্য ভাগটি জজ সাজ হয় আম ভিতরে ব্যক্তি কে সববেলে চিন্তা করে আই এম নট গুড এনাফ মু বোধহয় সব কিছু ঠিকরে করিনি आम भितर जज हो यस यू आर नॉट गुड एनफ जिते बड़े ए मेंटल बुक ऑफ लॉ रो प्रतिवाद आम करू से आम ए समाज आखिरे दोषी बन जाओ निंदित हो जाओ लज्जित हो जाओ भयभीत हो जाओ आम जदि सब नियम ठीक हो कि भूल हो प्रश्न न पचारि मानि जाओ आम निजको ए समाज लोक मान आगे सुरक्षित मन कर आम जाणीदा कि आमको कहीं किपरि ए कथ सर गोटे दोष बारंबार दंड भोग समाज स्वप्न को पूरा करमती लग जाऊे छड़ा अगर किसी आम देखने गिल्ट फिल करूस कहते ट्रु जस्टिस माना गोटे दोष बारंबार दंड भोगवा कि डोमेस्टिकेशन आमको बारंबार दंड दे था आम भितर रही जज आम दोष को बारंबार मन पकड़ बारंबार आमको दंड दे था जदि आम भूल जावा कहीं ना कहीं मन पकड़ था धीरे धीरे गोटे भूल सब दिन आम दोषी हो जाओ प्रति मुहूर्त निजक दंड दे निज भर एक इमोशनल पॉइजन क्रिएट कर रुईस मत अनुसार आम भितर स्थान पाई एग्रीमेंट रही 95% कौन से सत्यता न था आम दुख और सफरींग कारण है मिथ्या एग्रीमेंट विश्वास आम सब सत्य न्याय सुंदर तर खोज करम चारिपाखे रही कि देखा कारण है एग्रीमेंट से बिलीफ सिस्टम और से स्वप्न जहाँ आमको डोमेस्टिकेट कर दृष्टि को अस्पष्ट कर आम रही जाऊे एक फर्म भर कुहलिका भितर किसी देख पड़ना सत कौन मीछ कौन मुझे दुनिया में देखिए कौन चाहिए ये करें मुझे दुनिया को आसली कौन नथिंग परिवार जहाँ कहला बापा माँ जहाँ कहे सांगसाथी जहाँ कहे काले कि आमको रिजेक्ट करदेव मे बी इन द सोसाइटी नथिंग हाँ मुझे ये पोजिशन अच्छी मुझे चाहिए मो जीवन में से काम के बिकॉज आई एम बाउंड टू डू समथिंग कुछ बाउंड्री भितर रही गले आम कह ना ये बाउंड्री रू टपिक करेज न था भितर वी डोंट हैव दैट करेज समाज रू घुंची अन्य एक काम करने आम पाखे कौन से करेज ही न था कौन से साहस ही न था बिकॉज से आमको गोटे बाउंड्री भितर रखीदे समाज डोमेस्टिकेशन सब कहते डोमेस्टिकेशन ऑफ एग्रीमेंट्स सब इल्यूजन भ्रम रियली भ्रम कहीं बिकॉज आम भितर प्रश्न उठे कहीं कम टाइम जहाँ मन में इच्छा हुए से कम आम कहीं बिकॉज से डोमेस्टिकेशन एग्रीमेंट भ्रम है सत्य जहां प्रकृत सत्य जानवर रेस्ट्रिक्ट कर दिए
जदि आम कौन सुखी सुंदर जीवन जापन करने को चाहे तेज प्रत्येक एग्रीमेंट को भांगी देखे चारोटी राजीनामा एग्रीमेंट्स प्रस्ताव देखते जहाँकि आम पुराणा केतक फेयरफुल एग्रीमेंट्स को भांगी दे निज जीवन को सुंदर कर आगे बढ़ाक सहायता पूर्व मन भितर सैकि रखा ड्रीम अफ हेल को यही एग्रीमेंट ड्रीम अफ हेवेन परिणत कर फर्स्ट एग्रीमेंट है बी इम्पेकेबल विथ योर वर्ड्स निज शब्द में वाक शक्ति में शालीनता व्यवहार करवा शब्द मनुष्य भगवान सब बड़ उपहार कारण मनुष्य ही केवल शब्द उच्चारण करे पशु केवल ध्वनि सृष्टि करे मे बी पशु मैंने ध्वनि को बुझी पारे मे बी बट दे कैन नॉट सिंग दे कैन नॉट लाफ से हसी पारती ना यही हसवा कथा कहवा केवल मनुष्य को दी जाति प्रथम राजीनामा टी रुज मत बहुत आवश्यक यह साधारण हेल्थ खुब शक्तिशाली निजर बाक शक्ति में शालीनता अवलंबन करवा इम्पेकेबल विथ योर वर्ड्स इम्पेकेबल शब्द टी लैटिन वर्ड पेकाटिस आसी जार मान से पाप शब्द इम रर्थ है विदाउट सो इम्पेकेबल मीन्स विदाउट एनी सिन निष्कलंक निष्पाप शब्द एत शक्तिशाली यह मनुष्य जीवन बदल दे पारे गोटे उदाहरण देखिए वर्ष तले जर्मनी जन व्यक्ति निज शब्द प्रभाव में पृथ्वी महाजित कर तार शब्द प्रभाव एत अधिक मनुष हिंसा अत्याचार चरम सीमार पहुंची गला मनुष्य मस्तिष्क एक उर्वर जमी सदृश जो थे प्रति मुहूर्त बीजारोपण होता है मस्तिष्क रूपी जमी में बीज को बढ़िया समय लगे खुब शीघ्र एटे बुद्धि फड़े गोटे गुरुत्वपूर्ण कथा है मस्तिष्क से बीज ही गजा हुए जहाँपाई जमीटी हल कर सकारात्मकता व नकारात्मकता नेगेटिविटी पॉजिटिविटी को उदाहरण दे पार जदि जड़े मनुष जेको परिस्थिति में केवल पॉजिटिव थिंकिंग करे तेबे ता शब्दर कौन सी कुप्रभाव पड़े ना अन्य पक्ष रे जदि नेगेटिव थिंकिंग ही करे तेबे आमे जे कोनोसी परिस्थिति रे ताको किछि बुझे पाइबा बी इम्पेकेबल विथ योर वर्ड माने शब्द को आमे कहा विरुद्ध ही मते प्रयोग करिबो नै जदि मु रास्ता रे गला बले जणा को मूर्ख बोली कहबे प्रतीत हैला एमती जणा गला जेंति कि मु ताको मूर्ख बोली किंतु प्रकृत रे मु मो विरुद्ध रे से शब्द टी को प्रयोग करछि कारण मो कथा सुनिला पारे सेही मनुष्य टी मते घृणा करिबो तापरे आम भितर इमोशनल पॉइजन रो आदान प्रदान हे मु रागी तुमको घृणा करमको इमोशनल पॉइजन पठेली जदि मु निजक भल पाए तेज प्रति भल व्यवहार करी ये मो शब्द मो शब्द प्रयोग में इम्पेकेबल रही केत बड़े मुझे प्रति कौन सी अपशब्द व्यवहार करी ना से मो शब्द इम्पेकेबल रही निष्कलंक रही आम जहाँ कहू आम फेरिकी ताही पाइबा जहाँ भी करवा अपमान कले अपमान पाइबा भल पाइले भल पाइबाटा मिले कृतज्ञता बड़े कृतज्ञता मिले मु स्वार्थपर हेले तुम्हें स्वार्थपर हे आम गोटे कथा मन रखा निज शक्ति सठिक प्रयोग हुए जिते बड़े आम शब्द को सकारात्मकता प्रयोग करवा पजिटिवली कौन हो आम शक्ति सत्यता ठीक दिगरे जीव आदि आम निज सह गोटे एग्रीमेंट करवा कि आम शब्द को सठिक भाव में प्रयोग करवा तेज आम भितर से इमोशनल पॉइजन धीरे धीरे सफा ना कहा खराब व्यवहार करवा कौन से शब्द कहवा नेगेटिव वर्ड्स किसी भी यूज करवा ना से इमोशनल पॉइजन निजक निजे पूरा बॉडी को आम पूरा मनटा को बॉडी को आम पॉइजन कर कहती नकारात्मक शब्द गुड़िक ब्लैक मैजिक भाई कम कै शब्द अपव्यवहार एक कला जादू सदृश जहाँ आमको भय चालित मंत्र अधीन रखिपे मिस यूजिंग वर्ड्स इज ब्लैक मैजिक
that puts us under the fear-driven stress. Reels গুটি উদাহরণ দিচ্ছি যে জনের স্ত্রী লোক তাঙ্ক ঝিওটাকে খুব ভালো পান স্বাভাবিক কথা প্রত্যেক মা নিজ সন্তান মানুষ বহুত ভালো পাবে দিনে রাতে অফিস রু ফেরিলা বেলে দিন সারা কাম করে তাঙ্কর এনার্জি লস হয়েযায় টেনশন রে মুন্ড বিন্দু যায় জানিপারুথিবে কেউ অবস্থারে মাটা থাকে দেন আফটার কমিং টু হোম পুনি তার ঘরের কাম সবু তার দায়িত্ব এভরিথিং সবু গুডাক মিক্স আপ হয়ে যায় তার লাইফে সেটু কন হয়েছে ঝিওটি মার অবস্থা জানিপার নথে সি তার খেল কুদ নাচ ভিতরে লা হঠাৎ স্ত্রী লোকটি কহিলে চুপ হয়ে যা ইউ হ্যাভ গট ইন আগলি ভয়েস জমা তো কণ্ঠ স্বর শুনবেন কথা হলো সেই মুহূর্তে মার কোনসি শব্দকে সহ্য করিবার শক্তি নথিলা কিন্তু ঝিও কোন সে কথা বুঝিপারিব মার লিটল স্কোল্ডিং তা উপরে এক নকারাত্মক প্রভাব পড়িলা ঝিওটি সবুদিন পাই গীত গাইবার কোণ করিদেলা ସେ ତାହା ସହ ଏଗ୍ରିମେଣ୍ଟ କରିଲା ଯେ ମୋ କଣ୍ଠସ୍ୱର ଜମା ଭଲ ନୁହେଁ ଆଉ ରିଜେକ୍ସନର ଗୋଟେ ଭୟ ତା ମନରେ ଆସିଲା ଯଦି ମୁଁ ସମସ୍ତଙ୍କ ସର୍ବସାଧାରଣଙ୍କ ଆଗରେ ଗୀତ ଗାଇବି ସେମାନେ ହୁଏତ ମୋତେ ରିଜେକ୍ଟ କରିଦେଇ ପାରନ୍ତି ଯେମିତି ମୋ ମାଆଟା ମୋତେ କହିଦେଲା ଯେ ମୋ କଣ୍ଠସ୍ୱର ଜମା ସୁନ୍ଦର ନୁହେଁ ଆଉ ମୋତେ କେହି ବି ରିଜେକ୍ଟ କରିଦେଇ ପାରନ୍ତି ଏଇଠି ମା ଅଜାଣତରେ ନିଜ ଝିଅ ଉପରକୁ ଗୋଟେ ବ୍ଲାକ୍ ମ୍ୟାଜିକ୍ ସ୍ପେଲ୍ କରିଦେଇଛି କିମ୍ବା ଗୋଟେ କଳା ଜାଦୁର ମନ୍ତ୍ର ପଠେଇଛି ଅନ୍ୟ ଏକ ୱର୍ଷ କାଇଣ୍ଡ ଅଫ୍ ବ୍ଲାକ୍ ମ୍ୟାଜିକ୍ ହେଲା ଗସିପ୍ସ ଯଦି ଆମେ ମଣିଷର ମସ୍ତିଷ୍କକୁ ଗୋଟିଏ କମ୍ପ୍ୟୁଟର ଭାବିବା ତାହା ଆମେ ଗସିପ୍ ହେଲା ଗୋଟିଏ କମ୍ପ୍ୟୁଟର ଭାଇରସ୍ ଯାହାକି କମ୍ପ୍ୟୁଟରର ପ୍ରତ୍ୟେକ କାମକୁ ବନ୍ଦ କରିଦିଏ ଆମ ମନରେ ଜଣଙ୍କ ପ୍ରତି ଯଦି ନେଗେଟିଭ ଥିଙ୍କିଂ ଆସିଲା ଆମେ ତାର ପ୍ରତି କଥାରେ ନେଗେଟିଭ ହିଁ ଦେଖିବା ସାଙ୍ଗରେ ଆମ ଭିତରେ ମଧ୍ୟ ବହୁତ ନେଗେଟିଭିଟି ଭରିଯାଏ ଧୀରେ ଧୀରେ ଆମେ ନିଜକୁ ରିଜେକ୍ଟ କରିଦେବୁ ଯଦି ଆମେ ନିଜକୁ ଭଲ ପାଇବା ଆରମ୍ଭ କରିଦେଇଛୁ ତେବେ ଆମେ ଅନ୍ୟମାନଙ୍କ ପ୍ରତି ଶବ୍ଦ ଉଚ୍ଚାରଣରେ ଇନଫେକ୍ଟିଭ ରହିବା ଆଉ ଆମ ମସ୍ତିଷ୍କ ଯାହା ବ୍ଲାକ୍ ମ୍ୟାଜିକ୍ ପାଇଁ ଏକ ଉର୍ବର ଜମି ଭାବେ କାମ କରୁଥିଲା ତାହା ଧୀରେ ଧୀରେ ସେଲ୍ଫ ଲଭ୍ରେ ପରିଣତ ହୋଇଯିବ ଆଉ ମନରେ ଆସିବ ଅପୂର୍ବ ଶାନ୍ତି ଆଉ ଧୀରେ ଧୀରେ ବ୍ଲାକ୍ ମ୍ୟାଜିକ୍ ଗୋଟେ ହ୍ୱାଇଟ୍ ମ୍ୟାଜିକ୍ରେ ପରିଣତ ହୋଇଯିବ ଯଦି ଏଇ ଏଗ୍ରିମେଣ୍ଟ ଗ୍ରହଣ କରିବା ତାହେଲେ ଆମେ ପୃଥିବୀକୁ ସ୍ୱର୍ଗରେ ପରିଣତ କରିଦେବା ରୁଇସ୍ଙ୍କ ସେକେଣ୍ଡ ଏଗ୍ରିମେଣ୍ଟ ହେଲା ଡୋଣ୍ଟ ଟେକ୍ ଏନିଥିଙ୍ଗ ପର୍ସନାଲି କୌଣସି କଥାକୁ ବ୍ୟକ୍ତିଗତ ଭାବରେ ନିଗ୍ରହଣ କରୁ ନାହିଁ ଯଦି କେହି ତୁମ ପ୍ରତି ମୂର୍ଖ ବା ସେହିଭଳି କିଛି ନେଗେଟିଭ ଶବ୍ଦର ପ୍ରୟୋଗ କରୁଛି ସେହି ଶବ୍ଦଟି ତା ନିଜ ପାଇଁ ପ୍ରୟୋଗ କରୁଛି ତୁମ ପାଇଁ ନୁହେଁ ଆମେ କିନ୍ତୁ ସେହି ମୁହୂର୍ତ୍ତରେ କ'ଣ କରିବା ଡେଫିନେଟଲି ସେ କଥାଟା ମୋ ପାଇଁ ହିଁ ହେଇଛି ବିକଜ୍ ହି ହାଜ୍ ତାର ଲୁକ୍ସ ମୋ ଉପରେ ଥିଲା ଆଣ୍ଡ ଡେଫିନେଟଲି ସେ କଥାଟା ମୋ ପାଇଁ ହେଇଛି ବଟ୍ ଏକଥା ମନେ ରଖ ଯେଉଁ ମଣିଷ ତମ ପ୍ରତି ଖରାପ ବ୍ୟବହାର କରୁଛି ଆକ୍ଚୁଆଲିରେ ସେ ମଣିଷ ହିଁ ସେତିକି ତ ତୁମେ ଭାବିବ ସେ ବ୍ୟକ୍ତି ଜଣକ କେମିତି ଜାଣିଲା ମୁଁ ମୂର୍ଖ ୟା ତ ଭାବିବ ଅନ୍ୟମାନେ ବି ମୋ ବିଷୟରେ ସେୟା ଭାବୁଛନ୍ତି କି ଯଦି ତୁମେ ଏମିତି ଚିନ୍ତା କରୁଛ ତେବେ ତୁମେ ସେଇ ବ୍ୟକ୍ତିଙ୍କ ସହ ରାଜି ହେଇଯାଉଛ କିମ୍ବା ସେଇ କଥାଟାକୁ ତୁମେ ବ୍ୟକ୍ତିଗତ ଭାବରେ ନେଇଛ ଆଉ ଧୀରେ ଧୀରେ ତୁମର ସ୍ୱପ୍ନର ନର୍କ ଡ୍ରିମ୍ ଅଫ୍ ହେଲ୍ଥରେ ପଶିଯାଉଛ କାରଣ ତୁମେ ଏଇ ବ୍ୟକ୍ତିଗତ ପ୍ରାଧାନ୍ୟତା ଯୋଗୁଁ ତୁମେ ଭାବୁଛ ଶବ୍ଦଟି ତୁମ ପ୍ରତି ପ୍ରୟୋଗ କରାଯାଇଛି ଏଇଠି ବ୍ୟକ୍ତିଗତ ପ୍ରାଧାନ୍ୟତା କ'ଣ ମୁଁ ଏଇଠି ମୁଁ ହିଁ ଅଛି ଏଇ କଥାଟା ମୋ ପାଇଁ ହିଁ ହେଇଛି ମୁଁ ଏଠି ମୋ ପାଇଁ ଇମ୍ପୋର୍ଟାନ୍ସ ଦେଇପାରିବି ବହୁତ ଜ୍ୟାଦା ଇମ୍ପୋର୍ଟାନ୍ସ ଦେବି ବହୁତ ଅଧିକା ଇମ୍ପୋର୍ଟାନ୍ସ ଦେବି ନିଜକୁ ସେଇଥିପାଇଁ ତାଙ୍କ କଥାଟା ମୋତେ ଲାଗିଲା ମୋ ପାଇଁ ହେଇଛି ରୁଇଜ ବିଶ୍ୱାସ କରନ୍ତି ଯେ ତୁମେ କୌଣସି କାର୍ଯ୍ୟର କାରଣ ନୁହଁ ଯଦି କୌଣସି ବ୍ୟକ୍ତି ସିଧାସଳଖ ତୁମ ପ୍ରତି ଏକ ନକାରାତ୍ମକ ଶବ୍ଦ ପ୍ରୟୋଗ କରୁଛି ତେବେ ଏହା ସେଇ ବ୍ୟକ୍ତି ଜଣଙ୍କର ମନର ଅଲିଆଦ ଗାର୍ଡ ହୋଇଛି ଯଦି ତୁମେ ସେଇ କଥାଟିକୁ ବ୍ୟକ୍ତିଗତ ଭାବରେ ଗ୍ରହଣ କରୁଛ ତେବେ ତୁମେ ସେଇ ବ୍ୟକ୍ତିର ଇମୋସନାଲ ଗାର୍ବେଜକୁ ଗ୍ରହଣ କରୁଛ ଯଦି ତୁମେ ତାକୁ ବ୍ୟକ୍ତିଗତ ଭାବରେ ଗ୍ରହଣ କରୁନାହ ସେଇ ଅଳିଆଦ ବିଷୟରେ ନିଜକୁ ରକ୍ଷା କରିପାରିବ ତୁମ ପ୍ରତି ଅନ୍ୟମାନଙ୍କ ଧାରଣା ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ ତାଙ୍କର ଅନାବଶ୍ୟକ କଥା ଗୁଡିକ ତାଙ୍କର ଚରିତ୍ରର ଗୋଟିଏ ପ୍ରତିବିମ୍ବ ମାତ୍ର ବିଶ୍ୱାସ କରନ୍ତି ଯଦି ତୁମେ ଜଣଙ୍କ ପ୍ରତି ରାଗ ଘୃଣା ବା ଈର୍ଷା କରୁଛ ତେବେ ତାହା ତୁମ ଫିୟର ଅଫ୍ ରିଜେକ୍ସନକୁ ଦର୍ଶାଏ ଯଦି ତୁମେ ଭୟଭୀତ ନୁହେଁ ତେବେ ଏଇ ନେଗେଟିଭିଟି ତୁମ ଭିତରେ ଆସିବ ନାହିଁ ତୁମେ ଖୁସିରେ ରହିବ ତୁମ ଚାରିପାଖ ଯାହା ବି ଅଛି ସବୁ ତୁମକୁ ଭଲ ଲାଗିବ ତୁମେ ସବୁ ଜିନିଷକୁ ଭଲ ପାଇବ କାରଣ ତୁମେ ତୁମକୁ ଭଲ ପାଇବା ଆରମ୍ଭ କରିଦେଇଛ
ଏଇଟା ତ ହେଲା ନେଗେଟିଭ ୱାର୍ଡ ୟୁଜ୍ ମାନେ ଯଦି କେହି ତୁମ ପ୍ରତି ଗୋଟେ ପଜିଟିଭ ୱାର୍ଡସ୍ ବ୍ୟବହାର କରୁଛି ଆମେ ତ ବହୁତ ଖୁସି ହେଇଯିବା ଓ ଡେଫିନେଟଲି ସମସ୍ତେ ସେଥିରେ ତାରିଫ କରିଛନ୍ତି ସେ ଯଦି କେହି କହିଲା ୟୁ ଆର୍ ୱଣ୍ଡରଫୁଲ୍ ୟୁଜ୍କୁ ଯଦି ଏଥିରେ କିଛି ଖୁସି ହେବ ନାହିଁ କାରଣ ତୁମେ ଜାଣିଛ ତୁମେ ୱଣ୍ଡରଫୁଲ୍ ତୁମ ପ୍ରତି ତୁମ ଧାରଣା ହୁଏତ ଅନ୍ୟମାନଙ୍କର ମତ ହୋଇପାରେ ବାସ୍ତବରେ ତୁମେ କ'ଣ ତୁମକୁ ବିଚାର କରିବାକୁ ହେବ ସେଇଥିପାଇଁ କୌଣସି କଥାକୁ ବ୍ୟକ୍ତିଗତ ଭାବରେ ନେବାର କୌଣସି ଆବଶ୍ୟକତା ନାହିଁ ପ୍ରକୃତରେ ଆମେ କୌଣସି କଥାକୁ ବ୍ୟକ୍ତିଗତ ଭାବରେ ଗ୍ରହଣ କରିବା କି ନ କରିବା ଏହା ଆମର ବ୍ୟକ୍ତିଗତ ସମସ୍ୟା ରୁଇସ୍ କହନ୍ତି ଆମ ମନରେ ଅନ୍ୟର ମତ ଯୋଗୁଁ ଯେଉଁ ଆନ୍ଦୋଳନ ସୃଷ୍ଟି ହୁଏ ସେଥିଯୋଗୁଁ ଆମେ ଯାହା ସବୁ ଏନର୍ଜି ଲସ୍ ହୁଏ ଆମର ହୁଏତ ସେଇ ସବୁ ଏନର୍ଜି ଆମେ କିଛି କ୍ରିଏଟିଭ୍ ୱାର୍କରେ ଲଗେଇ ଦେଇପାରିବା ଅନ୍ୟମାନଙ୍କ ରୁଇସ୍ କହନ୍ତି ଯଦି ତୁମେ କୌଣସି ବ୍ୟକ୍ତିର ମତାମତକୁ ଗ୍ରହଣ କରୁନାହଁ ତେବେ ତୁମ ଭିତର ଭୟ ରାଗ ଈର୍ଷା ଦୁଃଖ ସବୁ ଉଠିଯିବ ଏଇ ଚୁକ୍ତି ପାଇଁ ରୋହିତ କହିଛନ୍ତି ଏହାକୁ ଗୋଟିଏ କାଗଜରେ ଲେଖି ନିଜ ଫ୍ରିଜ୍ ଉପରେ ଷ୍ଟିକ୍ କରିଦିଅ ଯାହା ତୁମକୁ ବାରମ୍ବାର ମନେ ପକେଇଦେବ ଯେ ତୁମେ କୌଣସି କଥାକୁ ବ୍ୟକ୍ତିଗତ ଭାବରେ ନେଉନାହଁ ଏଥିରେ ତୁମକୁ ଅନ୍ୟକୁ ବିଶ୍ୱାସ କରିବାକୁ ଦରକାର ପଡିବ ନାହିଁ ନିଜ ଉପରେ ବିଶ୍ୱାସ ରଖ ଯାହା ଆମେ କହୁ ଆତ୍ମବିଶ୍ୱାସ କରିଯିବ ରୁଇସ୍ଙ୍କ ଥର୍ଡ ଏଗ୍ରିମେଣ୍ଟ ହେଲା ଡୋଣ୍ଟ ମେକ୍ ଆସମ୍ପ୍ସନ୍ସ ରୁଇସ୍ କହନ୍ତି ମନ ଯେତେବେଳେ ବିଶୃଙ୍ଖଳିତ ଥାଏ ସେତେବେଳେ ସବୁ କିଛି ଭୁଲ ବ୍ୟାଖ୍ୟା ଦିଏ ଆମେ ସେୟାକୁ ଦେଖୁ ଯାହା ଦେଖିବାକୁ ଚାହୁଁ ସେୟାକୁ ବୁଝୁ ଯାହା ଆମେ ବୁଝିବାକୁ ଚାହୁଁ ତାପରେ ତାକୁ ନେଇ ବିଭିନ୍ନ ପ୍ରକାର ଧାରଣା ମନରେ ସୃଷ୍ଟି କରୁ ଯାହାର କିଛି ବାସ୍ତବିକତା ନଥାଏ ଧରି ନିଅ ତୁମେ ଜଣକୁ ମଲ୍ରେ ଦେଖିଲ ଲୋକଟି ତୁମକୁ ଦେଖି ସ୍ମାଇଲ୍ କଲା ସେଇ ହସକୁ ନେଇ ତୁମେ ଅନୁମାନ କଲ ତୁମେ ବ୍ୟକ୍ତି ଜଣଙ୍କର ପସନ୍ଦ ତାକୁ ନେଇ ତୁମେ ସେ ବ୍ୟକ୍ତି ଜଣଙ୍କ ସହ ନିଜ ସମ୍ପର୍କକୁ କଳ୍ପନା କରିଚାଲିବ ଶେଷରେ ବ୍ୟକ୍ତି ଜଣଙ୍କ ସାଙ୍ଗରେ ନିଜର ବିବାହକୁ ମଧ୍ୟ କଳ୍ପନା କରିଦେବ ଆଉ ତାପରେ ପୁଣି କଳ୍ପନା କଲ ସେଇ ବ୍ୟକ୍ତି ଜଣଙ୍କ ତୁମ ପାଇଁ ସେଇ ଚିନ୍ତା ହିଁ କରୁଛି କିଛି ସମୟ ପରେ ସେଇ ବ୍ୟକ୍ତି ଜଣଙ୍କର ପରିବାରକୁ ତୁମେ ଦେଖିଲ ତେବେ ସେଇ ସବୁ କଳ୍ପନାର ସେଇଠି ହେଲା ଶେଷ ଏଇଠି କିନ୍ତୁ ଆରମ୍ଭ ହେଲା ଅନାବଶ୍ୟକ ଦୁଃଖ ଷ୍ଟ୍ରେସ୍ ଇମୋସନାଲ୍ ପଏଜନ୍ ଲୋକଟାର ପରିବାର ଅଛି ତେବେ ମତେ ଦେଖି କାହିଁ ନସିଲା ପୁଣି ସେ ଇମୋସନାଲ୍ ପଏଜନ୍କୁ ତୁମେ ତା ନିକଟକୁ ପଠେଇଲ ଶେଷରେ ଦୁଃଖ କଷ୍ଟ ତୁମେ ଭୋଗିଲ ଏମିତି ଜୀବନରେ ଆମ ସାଙ୍ଗରେ ବହୁତ ଥର ହୁଏ ଏଇଠି ଯଦି ସେ ଅନୁମାନ କରିନଥାନ୍ତା କିମ୍ବା ତାକୁ ନେଇକି ସ୍ୱପ୍ନ ଦେଖିନଥାନ୍ତା ତ ଡେଫିନେଟଲି ସେ କେବେ ବି ଦୁଃଖ ପାଇନଥାନ୍ତା ରୁଇସ୍ ତାଙ୍କ ଥର୍ଡ ଏଗ୍ରିମେଣ୍ଟରେ କହିଛନ୍ତି ଡୋଣ୍ଟ ମେକ୍ ଆସମ୍ପ୍ସନ୍ସ କୌଣସି କଥାକୁ ଅନୁମାନ କରୁନାହିଁ ସେ କହୁଛନ୍ତି ଆମେ କଥାଟିକୁ ଅନୁମାନ କରୁ କାରଣ ଆମେ ତାର ସ୍ପଷ୍ଟୀକରଣ ଚାହୁଁନା କାରଣ ଆମେ ଭାବୁ ପ୍ରଶ୍ନ ପଚାରିବା ଉଚିତ ନୁହେଁ ସବୁଠୁ ବଡ଼ ଅନୁମାନ ହେଲା ଆମେ ଭାବୁ ଆମେ ଯେମିତି ଭାବୁଛୁ ଅନ୍ୟମାନେ ମଧ୍ୟ ସେମିତି ହିଁ ଭାବୁଥିବେ ନିନ୍ଦା ସମାଲୋଚନାର ଭୟରେ ନିଜର ନିଜକୁ ହରେଇଲୁ ଆମେ ନିଜ ପ୍ରତି ମଧ୍ୟ ବହୁତ ଥର ଅନୁମାନ କରିକି ବହୁତ କଥା କହୁଛୁ କଳ୍ପନା କରିଦେଉଛୁ ତାହେଲେ ଆମେ ନିଜକୁ ମଧ୍ୟ ଠିକ୍ କରି ଜାଣିବୁ ନିଜକୁ ନେଇ ଆମର ସେଇ କଳ୍ପନା ଆମର ଆକଳନ ସବୁବେଳେ ଠିକ୍ ହୁଏନି କେତେବେଳେ ଅତ୍ୟଧିକ ହୋଇଯାଏ କେତେବେଳେ କମିଯାଏ ମୁଁ ଏଇଟା ବହୁତ ଭଲରେ କରିପାରିବି ବହୁତ ଭଲସେ କରିପାରିବି ଯଦି ଫେଲିଅର ଆସେ ଏଠି ଆକଳନଟା ଅଧିକା ହେଇ ଓଭର କନଫିଡେନ୍ସ ଯଦି କରିପାରିବାର କ୍ଷମତା ମାନେ ଡର ମନରେ ଯେତେବେଳେ ଆସେ ଆଉ ସେ କାମଟା ତମେ ନିଜେ ଭାବୁଥିବା ଯେ ଆମେ ମେ ବି ଏଇ କାମଟା ମୁଁ କରିପାରିବିନି କିନ୍ତୁ ତାପରେ ମୁଁ ସେଇ କାମଟାକୁ ଚେଷ୍ଟା କରିକି କରିଦେଲି ଏଇଠି ଆକଳନଟା କମିଗଲା ଏଥିରେ ମନରେ ନିଜ ପ୍ରତି ଗୋଟିଏ ଫଲ୍ସ ଏକ୍ସପେକ୍ଟେସନ୍ ଯେତେବେଳେ ଓଭର କନଫିଡେନ୍ସ ଆସିଯିବ ମନରେ ମୁଁ ଏଇଟା କରିଦେଇପାରିବି ଯଦି କରିପାରିବାନି ଏଇଠି ଆମମାନଙ୍କ ଭିତରେ ଗୋଟେ ଫଲ୍ସ ଏକ୍ସପେକ୍ଟେସନ୍ ଆସିଲା ଆଉ ଯେତେବେଳେ ଏଇ ଏକ୍ସପେକ୍ଟେସନ୍ ଆମ ଅନୁମାନ କରିବା ସହିତ ସମାନ ହୁଏନି ସେତେବେଳେ ଆରମ୍ଭ ହୁଏ ସେଲ୍ଫ କ୍ରିଟିସିଜମ୍ ସେଲ୍ଫ ରିଜେକ୍ସନ୍ ସେମିତି ଅନ୍ୟ ପ୍ରତି ମଧ୍ୟ ହୋଇଥାଏ ଆମେ ଯଦି କାହାକୁ ନିଜର କରିଛୁ ତାର ଦୋଷ ଓ ଦୁର୍ଗୁଣ ଏଡ଼ାଇ ତାକୁ ଭଲ ଗୁଣକୁ ହିଁ ଗ୍ରହଣ କରିଥାଉ ତା ସଙ୍ଗେ ସଙ୍ଗେ ଆମେ ଭାବୁ ଆମେ ତାର ଦୁର୍ଗୁଣ
ଯାହା ଆମକୁ ଲାଗୁଛି ଦୁର୍ବଳ ଧୀରେ ଧୀରେ ଆମେ ବଦଳେଇ ଦେଇପାରିବା। କିନ୍ତୁ ଯେତେବେଳେ ସେଇ ମଣିଷଟି ବଦଳେ ନାହିଁ ଆମେ ଦୁଃଖ ପାଉ। ରୁଇସ୍ କହନ୍ତି ଅନୁମାନ କରିବା ବନ୍ଦ କରିବା ସବୁଠୁ ବଡ ସରଳ ମାର୍ଗ ହେଲା ପ୍ରଶ୍ନ ପଚାରିବା, ସତ୍ୟ କ'ଣ ଏହା ଜାଣିବା, ଜାଣିବା ପର୍ଯ୍ୟନ୍ତ ପ୍ରଶ୍ନ ପଚାରିବା। ସତ୍ୟକୁ ଜାଣିବା ପରେ ଅନୁମାନ କରିବାର କୌଣସି ପ୍ରୟୋଜନ ନଥାଏ। ତେବେ ଆମେ ଠିକ୍ ସେ କମ୍ୟୁନିକେଟ୍ କରିପାରିବା ଆଉ ଆମ ଶବ୍ଦରେ ପ୍ରୟୋଗ ରହିବା ଇମ୍ପେକେବଲ, ଶବ୍ଦ ପ୍ରୟୋଗରେ ଆମେ ଇମ୍ପେକେବଲ ରହିବା, ନିଷ୍କଳଙ୍କ ରହିବା, ନିଷ୍ପାପ ରହିବା, କାରଣ କମ୍ୟୁନିକେସନ୍ କରିବା ହିଁ ଅନୁମାନର ମୂଳରେ ଅବସ୍ଥିତ। ରୁଇସ୍ କହନ୍ତି କୌଣସି ଅଭ୍ୟାସ ରାତାରାତି ବଦଳି ଯାଏନି, ଅନୁମାନ କରିବା ମଣିଷର ପ୍ରକୃତି, ଏଇ ପ୍ରକୃତିକୁ ନିଜେ ବଦଳାଇବାକୁ ଚେଷ୍ଟା କରିବାକୁ ହେବ ଯେପର୍ଯ୍ୟନ୍ତ ଆମ ଭିତରେ ନୂଆ ପରିବର୍ତ୍ତନ ହେଇନି। ଏମିତି କଲେ ଆମ ଭିତରେ ଥିବା ବ୍ଲାକ୍ ମ୍ୟାଜିସିଆନକୁ ଆମେ ହ୍ୱାଇଟ୍ ମ୍ୟାଜିସିଆନରେ ପରିଣତ କରିଦେଇପାରିବା। ତୁମେ ତୁମର ଉଦ୍ଦେଶ୍ୟ, ଆତ୍ମା, କୃତଜ୍ଞତା, ପ୍ରେମ ଏବଂ ଜୀବନକୁ ନିଜେ ଆୟତ୍ତ କରିପାରିବ, ନିଜକୁ ମୁକ୍ତ କରିପାରିବ, ଯାହା ହେଲା ଟୋଲଟେନ୍ ଜୀବନର ଲକ୍ଷ୍ୟ। ଧୀରେ ଧୀରେ ମଣିଷ ଦୁଃଖ କ୍ରୋଧରୁ ମୁକ୍ତ ହୋଇଯିବ, ନିଜ ଜୀବନର ଉଦ୍ଦେଶ୍ୟ ପୂରଣରେ ସଫଳ ହୋଇପାରିବ। ରୁଇସ୍କୁ ଫୋର୍ଥ ଏଗ୍ରିମେଣ୍ଟ ହେଲା ଅଲୱେଜ୍ ଡୁ ୟୋର୍ ବେଷ୍ଟ, ଚତୁର୍ଥ ରାଜିନାମାରେ ସେ କହନ୍ତି ସବୁବେଳେ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିବ। ରୁଇସ୍ କହନ୍ତି ଯେକୌଣସି ପରିସ୍ଥିତିରେ ମଧ୍ୟ ସବୁବେଳେ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିବା ଦରକାର, କିନ୍ତୁ ଆମକୁ ମନେ ରଖିବାକୁ ହେବ ଆମର ଏହି ଶ୍ରେଷ୍ଠତା ସମୟ ସମୟରେ ବଦଳିଯାଏ। ତୁମେ ଯେତେବେଳେ ସକାଳୁ ଉଠିବ ସେତେବେଳେ ତୁମେ ଯାହା କିଛି କରିପାରିବ, ଆଉ ତୁମେ ଯେତେବେଳେ ଦିନସାରା କାମରେ କ୍ଲାନ୍ତ ହୋଇଯାଇଥିବ, ଟାୟାର୍ଡ ହୋଇଯାଇଥିବ, ସେତେବେଳେ ତୁମେ ଯାହା ବି କରିପାରିବ, ଦୁଇଟା ଜାଗାରେ ଶ୍ରେଷ୍ଠତା ପ୍ରତିପାଦନରେ ଅନ୍ତର ହୋଇଗଲା, ନିଶ୍ଚୟ ଆସିବ। କିନ୍ତୁ ରୁଇସ୍ କହନ୍ତି ଯେକୌଣସି ପରିସ୍ଥିତିରେ ତୁମର ବେଷ୍ଟ ଦେବା ପାଇଁ ପଛଘୁଞ୍ଚା ଦିଅ ନାହିଁ, ଚେଷ୍ଟା କର ସବୁ ପରିସ୍ଥିତିରେ ଶ୍ରେଷ୍ଠତା ପ୍ରତିପାଦନ କଲାବେଳେ ତୁମେ ଯେପରି ସମାନ ହେବ। ଯଦି ତୁମେ ସବୁ ସମୟରେ ନିଜର ଶ୍ରେଷ୍ଠତା ଶ୍ରେଷ୍ଠ ଦେବ, ବେଷ୍ଟ ଦେବ, ତାହେଲେ ତୁମ ଦୁଃଖ, କଷ୍ଟ, ଦୁର୍ବଳତାରୁ, ସେଲ୍ଫ ପନିଶମେଣ୍ଟରୁ ବା ଆତ୍ମଦଣ୍ଡରୁ ନିଜକୁ ଦୂରେଇ ରଖିପାରିବ। ଏଇ ବିଷୟରେ ରୁଇସ୍ ଗୋଟେ ବହୁତ ସୁନ୍ଦର ଉଦାହରଣ ଆମକୁ ଦେଇଛନ୍ତି। ଥରେ ଜଣେ ବ୍ୟକ୍ତି ନିଜ କଷ୍ଟରୁ, ଦୁଃଖ କଷ୍ଟରୁ ଓହରି ଯିବା ପାଇଁ ଚେଷ୍ଟା କରୁଥିଲୁ ମାଷ୍ଟର୍ସଙ୍କ ସନ୍ଧାନରେ ଗୋଟିଏ ବୁଦ୍ଧିଷ୍ଟ ଟେମ୍ପଲରେ ଯାଇ ପହଞ୍ଚିଲା। ପଚାରିଲା, ମାଷ୍ଟର୍ସ, ଯଦି ମୁଁ ନିଜ ଦିନକୁ 4 ଘଣ୍ଟା ଧ୍ୟାନ କରେ ତାହେଲେ ମୁଁ କ'ଣ ନିଜ ଦୁଃଖ କଷ୍ଟରୁ ମୁକ୍ତି ପାଇପାରିବି? ମାଷ୍ଟର୍ସ କହିଲେ, ଯଦି ତୁମେ 4 ଘଣ୍ଟା ଧ୍ୟାନ କରିବ ହୁଏତ 10 ବର୍ଷ ଭିତରେ ନିଜକୁ କଷ୍ଟରୁ ମୁକ୍ତି ପାଇବ। ସେ ପଚାରିଲା, ଯଦି 8 ଘଣ୍ଟା ଧ୍ୟାନ କରେ? ମାଷ୍ଟର୍ସ କହିଲେ, ହୁଏତ 20 ବର୍ଷ ଲାଗିଯିବ। ଲୋକଟି କହିଲା, ଅଧିକ ସମୟ ଧ୍ୟାନ କଲେ ମୋତେ ଅଧିକ ଦିନ କାହିଁକି ଲାଗିଲା? ମାଷ୍ଟର୍ସ କହିଲେ, ତୁମେ ଏଠାକୁ ନିଜର ଜୀବନର ଆନନ୍ଦକୁ ବଳନ୍ଦା ଦେବା ପାଇଁ ଆସିନ, ତୁମେ ଏଠାକୁ ଆସିଛ ଜୀବନର ସୁଖ ଶାନ୍ତି ଖୋଜ କରିବା ପାଇଁ, ଯାହା ପାଇଁ ମାତ୍ର 2 ଘଣ୍ଟା ଧ୍ୟାନରେ ନିଜର ଶ୍ରେଷ୍ଠ ଦିଅ, ନିଜର ବେଷ୍ଟ ଦିଅ। ଆମେ ବେଳେ ବେଳେ ଭାବୁ, ଆରେ ଆମେ ଏତେ ଏତେ ସମୟ ଧ୍ୟାନରେ ବସିଲୁ ନିଶ୍ଚୟ ଆମର ସବୁ କିଛି ଭଲ ହେଇଯିବ, ବଟ୍ ସେଇ 4 ଘଣ୍ଟା କିମ୍ବା 5 ଘଣ୍ଟା ଆପଣ ଯେତେ ସମୟ ଧ୍ୟାନରେ ବସିଲେ ସେତେବେଳେ କ'ଣ ହୁଏ? ଆପଣ ଦେଖିବେ ଧ୍ୟାନଟା ଆପଣଙ୍କର କେତେ ସମୟ ଯାଏ ଲାଗିଲା, ସବୁ ଯୋଉ ଥଟ୍ସକୁ ସବୁ ଯାକ ଭୁଲି ଯାଇକି ଆପଣ କେତେ ସମୟ ପ୍ରକୃତରେ ଧ୍ୟାନ କରିପାରିବେ। ଦାଟ୍ ଇଜ୍ ଦ ବେଷ୍ଟ ଟାଇମ୍ ଅଫ୍ ଦ ମେଡିଟେସନ୍, ସେଇଟା ହିଁ ପ୍ରକୃତ ମେଡିଟେସନ୍। ଯଦି 8 ଘଣ୍ଟା କରିବ ତୁମେ କ୍ଲାନ୍ତ ହୋଇଯିବ, ନିଜର ଲକ୍ଷ୍ୟକୁ ଭୁଲିଯିବ, ଜୀବନର ଅସଲି ସୁଖରେ ଦୂରେଇଯିବ। ଯେତେବେଳେ ତୁମେ ତୁମର ବେଷ୍ଟ କରୁଛ ସେତେବେଳେ ତୁମେ ତୁମର ଜୀବନକୁ ସମ୍ପୂର୍ଣ୍ଣ ଭାବେ ବଞ୍ଚିପାରିବ, ତୁମ ଜୀବନର ଫଳପ୍ରଦ ହେବ, ନିଜ ପ୍ରତି ଦାୟିତ୍ୱବାନ ହେବ, ସେତେବେଳେ ନିଜ ପରିବାର ପ୍ରତି, ସମାଜ ପ୍ରତି ନିଜ ଦାୟିତ୍ୱକୁ ତୁଲେଇ ପାରିବ, ତୁମ କାମ ହିଁ ତୁମ ଖୁସିର କାରଣ ହେବ, ନିଜର ସର୍ବଶେଷ ଦେବାରେ କୌଣସି ହେଳା କରିବ ନାହିଁ। ଶ୍ରେଷ୍ଠତା ପ୍ରତିପାଦନ କଲାବେଳେ ପୁରସ୍କାର ପ୍ରତି ଲୋଭ ରଖ ନାହିଁ, ଯଦି ପୁରସ୍କାର ପାଇଁ ଲୋଭ ରହେ ତୁମର ଲକ୍ଷ୍ୟ କେବଳ ପୁରସ୍କାର ହେବ, ତା ବ୍ୟତୀତ ଅନ୍ୟ କିଛି ନୁହେଁ। ହୁଏତ ତୁମେ ଭଲ କରିପାର, କିନ୍ତୁ ତୁମେ ତୁମ କାମକୁ ଉପଭୋଗ କରିପାରିବ ନାହିଁ। ରୁଇସ୍ କହନ୍ତି ନିଜର ଶ୍ରେଷ୍ଠତା ପ୍ରତିପାଦନ କରିବା ମାନେ ହେଲା ସକ୍ରିୟ ହେବା, ନିଜ ସହ ନ୍ୟାୟ କରିବା, ସମାଜ ପ୍ରତି, ନିଜ ସମ୍ପ୍ରଦାୟ ପ୍ରତି ନ୍ୟାୟ କରିବା, ତାଙ୍କ ପ୍ରତି ନିଜ କର୍ତ୍ତବ୍ୟ କରିବା। ଏଥିରେ ତୁମର ପ୍ରତ୍ୟେକ କାର୍ଯ୍ୟ ଫଳପ୍ରଦ ହୋଇଥାଏ, ପୁରସ୍କାର ପାଇବାର ଲୋଭରେ ମନ ମୁତାବକ କାମ ହୋଇନଥାଏ,
ଯଦି କାମ ଆମେ ମନ ମୁତାବକ କଲୁ ତେବେ ଖୁସି ଓ ସନ୍ତୁଷ୍ଟ ହେବୁ। ନିଜର ସର୍ବଶ୍ରେଷ୍ଠ ପ୍ରତିପାଦନ କରିବା ବେଳେ ନିଜର ବେଷ୍ଟ ଦେବା ମାନେ ହେଲା ଆମେ ସେଇ କାର୍ଯ୍ୟ କରିବା ଯାହା ଆମକୁ ସନ୍ତୁଷ୍ଟ କରାଏ, ପ୍ରାମାଣିକ ଭାବରେ ଆମର ନିଜତ୍ୱକୁ ଦର୍ଶାଏ। ଆଉ ମଧ୍ୟ ରିଲ୍ସ କହନ୍ତି, ତୁମ ଅତୀତକୁ ସମ୍ପୂର୍ଣ୍ଣ ଭାବେ ନିଜର ମନରେ କାଢ଼ିଦେ, ସେତେବେଳେ ତୁମେ ଅପୂର୍ବ ସନ୍ତୁଷ୍ଟ ଲାଭ କରିବ, ତାହା ତୁମ ଜୀବନକୁ ଆହୁରି ଜୀବନ୍ତ କରିଦେବ। ଅନ୍ୟ ପକ୍ଷରେ ଯଦି ଅତୀତକୁ ବାନ୍ଧି ରଖିବ ଅଯଥା ଯନ୍ତ୍ରଣା ଭୋଗିବ। ଜୀବନକୁ ଜୀବନ୍ତ ରଖିବା, ଜୀବନରେ ସନ୍ତୁଷ୍ଟ ହେବା ତୁମର ଦରକାର, ତୁମେ ତାହାର ଅଧିକାରୀ। ଇଚ୍ଛା ନଥିଲେ ଅନ୍ୟକୁ ଖୁସି କରିବା ପାଇଁ କୌଣସି କାର୍ଯ୍ୟ ପାଇଁ ରାଜି ହୁଅ ନାହିଁ, ଅନ୍ୟମାନେ ତୁମକୁ ଗ୍ରହଣ କରନ୍ତୁ ଏହାର ଆବଶ୍ୟକତା ହିଁ ନାହିଁ। ନିଜ ଭିତରେ ସେଇ ଭଗବାନଙ୍କୁ ଖୋଜ କର, ନିଜକୁ ଭଲ ପାଅ, ଅନ୍ୟମାନଙ୍କ ଭିତରେ ଭଗବାନଙ୍କୁ ଖୋଜ କର, ସେମାନଙ୍କୁ ଭଲ ପାଅ। ନିଜର ଶ୍ରେଷ୍ଠତା ପ୍ରତିପାଦନ କରିବା ଅନ୍ୟ ତିନି ରାଜିନାମାର ସଫଳତାର ଚାବିକାଠି। ସବୁବେଳେ ନିଜର ବେଷ୍ଟ ଦେବା ଦ୍ୱାରା ତୁମର ଅଭ୍ୟାସରେ ପରିବର୍ତ୍ତନ ହେବ। ନିଜ ଶବ୍ଦରେ ଶାଳୀନତା ଅବଲମ୍ବନ କରିବ, କୌଣସି କଥାକୁ ବ୍ୟକ୍ତିଗତ ଭାବରେ ନେବ ନାହିଁ, ପର୍ସନାଲି କୌଣସି ଜିନିଷ କରିବ ନାହିଁ। ଧୀରେ ଧୀରେ ମିଥ୍ୟା ଅନୁମାନ କରିବା ମଧ୍ୟ ବନ୍ଦ ହୋଇଯିବ। ଯଦି କୌଣସି ରାଜିନାମାକୁ କୌଣସି କାରଣରୁ ଭାଙ୍ଗିଦେବେ ତେବେ ନିଜର ଶ୍ରେଷ୍ଠତା ପ୍ରତିପାଦନ କରି ତାକୁ ପୁନର୍ବାର କରିବାକୁ ଚେଷ୍ଟା କର। ଲୁଇସ୍ ଏଠାରେ ନ୍ୟୁ ଏଗ୍ରିମେଣ୍ଟ ବିଷୟରେ କହିଛନ୍ତି, ଯଦି ତୁମେ ସମାଜରୁ ଘୁଞ୍ଚି ଅଲଗା ହେଇ କିଛି ନୂଆ ଏଗ୍ରିମେଣ୍ଟ କରିବାକୁ ଚେଷ୍ଟା କରୁଛ, ଏଇଠି ଯଦି ତୁମେ କରିପାରିଲ ନାହିଁ, ମେ ବି ବିକଜ୍ ସମାଜର ବିଲିଫ୍ ସିଷ୍ଟମ ମଝିରେ ଆସିଗଲା, ତମେ କରିପାରିଲ ନାହିଁ, ସେତେବେଳେ ଇମିଡିଏଟଲି ତାକୁ ଭାଙ୍ଗିଦେବ। ଆଣ୍ଡ ଡେଫିନେଟଲି ୟୁ ଷ୍ଟାର୍ଟ ନ୍ୟୁଲି ଷ୍ଟାର୍ଟ କର, ଆଉ ତାକୁ ପୁନର୍ବାର କରିବାକୁ ଚେଷ୍ଟା କର, ନ୍ୟୁଲି ଷ୍ଟାର୍ଟ କର, ତାକୁ ସେଇଥିରେ କରିବାକୁ ଚେଷ୍ଟା କର, ଏଥିରେ ସନ୍ତୋଷ ଲାଭ କରିବ, କାରଣ ଅଭ୍ୟାସ ହିଁ ତୁମକୁ ମାଷ୍ଟର୍ସରେ ପରିଣତ କରିବ। କହନ୍ତି, ଆଜି ଯାଏ ତୁମେ ଯାହାକୁ ଶିଖିଲ ତାହାକୁ ବାରମ୍ବାର କରି ସଫଳତା ପାଇବ। ଯଦି ତୁମେ ଅସଫଳ ହେଲ ତେବେ ନିଜକୁ କଥା ଦିଅ ତୁମେ ସେଇ ପୁରୁଣା ରାଜିନାମାକୁ ଭାଙ୍ଗି ଦେଇ ପୁଣି ଥରେ ନୂଆ କରି ଆଗେଇ ଯିବ। ରୋଜ ଆମକୁ ମୁକ୍ତିର ପଥ ବି ଦେଖେଇଛନ୍ତି, ମୁକ୍ତିର ଟୋଲଟେକ୍ ମାର୍ଗ। ଆମ ଜୀବନରେ ଆପଣେଇଥିବା ପୁରୁଣା ମାନ୍ୟତା ବା ବିଲିଫ୍ ସିଷ୍ଟମକୁ ନିଜକୁ ମୁକ୍ତ କରିବା ପାଇଁ ସେ ସ୍ୱତନ୍ତ୍ରତାର ଟୋଲଟେକ୍ ମାର୍ଗ ବା ଟୋଲଟେକ୍ ପ୍ୟାଥ୍ ଟୁ ଫ୍ରିଡମ୍ ଆମ ଆଗରେ କହିଛନ୍ତି। କହନ୍ତି, ଆମେ କ'ଣ ସ୍ୱତନ୍ତ୍ର, ଆମେ କ'ଣ ମୁକ୍ତ? ନା, ଆମେ ମୁକ୍ତ ନୁହେଁ, ଆମେ ଏଇ ବିଲିଫ୍ ସିଷ୍ଟମର ଅଧୀନରେ ରହୁଛୁ, ଏଇ ନିୟମ କାନୁନର ବିଶ୍ୱାସରେ ବାନ୍ଧି ହୋଇଥିବା ମଣିଷ, ଆମେ ମୁକ୍ତ ନୁହେଁ। ଏଇସବୁ ଭିତରେ ଆମକୁ ବାନ୍ଧି ରଖିଥିବା ବ୍ୟକ୍ତି କିଏ? ସେ ହେଉଛି ଆମେ ନିଜେ। ଗୁରୁଜୀ କହୁଛନ୍ତି, ଛୋଟ ଶିଶୁ ହେଉଛି ମୁକ୍ତ, ନା ଭବିଷ୍ୟତର ଚିନ୍ତା, ନା ଅତୀତର ଚିନ୍ତା, ସେ ଖାଲି ବର୍ତ୍ତମାନରେ ବଞ୍ଚିଥାଏ, ଭଲ ମନ୍ଦ ପାପ ପୁଣ୍ୟ କିଛି ଜାଣେ। କିନ୍ତୁ ଆମ ସାଙ୍ଗରେ କଣ ହୁଏ, ଆମ ଭିତରେ ଗୋଟିଏ ଜଜ୍ ସ୍ଥାନ ନେଇଛି, ଯାହାର ଜନ୍ମ ଏଇ ଡୋମେଷ୍ଟିକେସନ ଯୋଗୁଁ ହେଇଛି। ଅତୀତରେ ଯାହା ସବୁ ଘଟିଛି ତାକୁ ବାରମ୍ବାର ସେ ମନେ ପକେଇ ଦେଇଥାଏ, ବର୍ତ୍ତମାନରେ କେମିତି ବଞ୍ଚିବାକୁ ହେବ ତାହା ସ୍ଥିର କରିଥାଏ, ଏସବୁ ନେଇ ଆମ ଭବିଷ୍ୟତ କେମିତି ହେବ ତାକୁ ମଧ୍ୟ ସ୍ଥିର କରିଥାଏ। ଆମ ଭିତରେ ଗୋଟିଏ ଆହତର ଜନ୍ମ ହେଇଗଲା, ଗୋଟିଏ ଭିକ୍ଟିମର ଜନ୍ମ ହେଇଗଲା, ମୋ ସାଙ୍ଗରେ ଏମିତି କାହିଁକି ହେଲା, ଏହା ପାଇଁ ଆମେ କାହାକୁ ଦୋଷ ଦେବା, ମାତା ପିତା, ସମାଜ ବା ନିଜକୁ ଦୋଷ ଦେବା କି? କେହି ଦୋଷୀ ନୁହଁ, କାରଣ ଆମେ ସବୁ ଏହାର ଶିକାର। ଯଦି ତୁମକୁ ସ୍ୱତନ୍ତ୍ରତା ଦରକାର, ମୁକ୍ତି ଦରକାର, ତେବେ କେମିତି ମିଳିବ? ତୁମେ ଯେତେବେଳେ କହିବ ବସ୍ ବହୁତ ହେଇଗଲା, ମୋର ମୁକ୍ତି ଦରକାର, ସେଇଠୁ ଆରମ୍ଭ ହବ ମୁକ୍ତିର ପ୍ରଥମ ପାହାଚ। ରୁଇଜ ଏଠାରେ ସ୍ୱତନ୍ତ୍ର ହେବାର ତିନୋଟି ମାର୍ଗ ଦେଇଛନ୍ତି। ପ୍ରଥମଟି ହେଲା ଆୱେର୍ନେସ୍ ବା ସଚେତନତା, ଆମେ କ'ଣ କହୁଛୁ, କ'ଣ ଭାବୁଛୁ, ତାକୁ ନେଇ ସଚେତନ ହେବା। ଏଇ ସଚେତନତା ମଧ୍ୟରେ ହିଁ ଆମର ପରିବର୍ତ୍ତନ ଆସିବ। ଆମେ ଯଦି ସଚେତନ ହେବା ନାହିଁ, ଆମ ଭିତରେ ଥିବା ଭାବପ୍ରବଣତାର ବିଷ ବା ଇମୋସନାଲ ପଏଜନ୍ ଆମ ଭିତରେ ଆଘାତକୁ କେବେ ବି ଆରୋଗ୍ୟ କରିପାରିବ ନାହିଁ, ଫଳରେ ଆମେ କେବଳ ପାଇବା ଯନ୍ତ୍ରଣା ହିଁ ଯନ୍ତ୍ରଣା। ଦ୍ୱିତୀୟଟି ହେଲା ଟ୍ରାନ୍ସଫର୍ମେସନ, ସବୁବେଳେ ଚେଞ୍ଜ ପାଇଁ ପ୍ରସ୍ତୁତ ରହିବା, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ, ୟେସ୍ ଆଇ କ୍ୟାନ୍ ଆଣ୍ଡ ଆଇ ୱିଲ୍ ଚେଞ୍ଜ।
ଆମ ଭିତରେ ଏଇ ଭାବନା ଆଉ ବିଶ୍ୱାସ ରହିବା ଦରକାର। ତେଣୁ ଏକ ପାରମ୍ପରିକ ଜୀବନକୁ ଏଇ ବିଲିଫ ସିଷ୍ଟମକୁ ଭାଙ୍ଗି ନିଜ ଭିତରେ ପରିବର୍ତ୍ତନ ଆଣିବା ପାଇଁ ରୁଇଜ ଆମକୁ ଚାରୋଟି ରାଜିନାମା ବା କୋର୍ ଏଗ୍ରିମେଣ୍ଟସର ଉପହାର ଆମକୁ ଦେଇଛନ୍ତି। ତା ସହିତ ଆମେ ସମ୍ପର୍କ ସ୍ଥାପନ କରିବା ଦରକାର। ମାଷ୍ଟର ଅଫ୍ ଇଣ୍ଟେଣ୍ଟ ବା ସଂକଳ୍ପ ଶକ୍ତି, ନିଜ ଭିତରେ ଏ ସଂକଳ୍ପ ଶକ୍ତି ରହିବା ଦରକାର ଯାହା ଆମକୁ କେବେ ପଛକୁ ଟାଣି ପାରିବ ନାହିଁ। ସଂକଳ୍ପ ଜୀବନର ଏମିତି ଏକ ଶକ୍ତି ଯାହା ଆମକୁ ଆଗେଇ ନେବା ବା ପରିବର୍ତ୍ତନ କରିବାରେ ସହାୟତା କରିଥାଏ। ଏହା ଜୀବନର ଏକ ଅଂଶ ଯାହା ଆମ ଶକ୍ତି ଅନୁସାରେ ଆମ ଭିତରେ ପରିବର୍ତ୍ତନ ଆଣିଥାଏ। ଧାରାବାହିକ ଭାବରେ ନିର୍ଦ୍ଧାରିତ ହୋଇଥିବା ଏହି ସଂକଳ୍ପ ଶକ୍ତିକୁ ଆମେ ଭଗବାନ ବୋଲି କହୁ। ରୁଇସ୍ କହନ୍ତି ଆମ ଭିତରେ ଯେଉଁ ଗୋଟିଏ ଭିକ୍ଟିମ୍ ବା ଆହତ ବ୍ୟକ୍ତି ଥିଲା, ଗୋଟିଏ ଜଜ୍ ଥିଲା, ଆଉ ଡୋମେଷ୍ଟିକେସନର ବୁକ୍ ଅଫ୍ ଲ, ଏହିସବୁ ମିଶି ଆମ ଭିତରେ ଏକ ପରଜୀବୀ ବା ପାରାସାଇଟ୍ ସ୍ଥାନ ନେଇଛି। ଏହା ପ୍ରତିଦିନ ଆମ ଭୋଜନକୁ ଗ୍ରହଣ କରୁ, ଯାହା ଆମେ ଖାଉ ତା ଶକ୍ତିରେ ସେଇ ପାରାସାଇଟ୍ ଆମ ଭିତରେ ବଢ଼ିଥାଏ। ଅନ୍ୟ ଶକ୍ତି ସବୁ ଯାହା ବି ଶକ୍ତି ଆମେ ଭୋଜନ ହିସାବରେ ନଉ ସବୁ କିଛି ଭୟରେ ପରିଣତ କରିବେ। ଏଇ ପାରାସାଇଟ୍ ଏକ ସହସ୍ର ଶିରଧାରୀ ରାକ୍ଷସ, ତା ସହସ୍ର ଶିରରେ ଅନେକ ପ୍ରକାର ବିକାର ଯେମିତିକି ଭୟ, ଅସୁରକ୍ଷିତତା, ଘୃଣା, ଈର୍ଷା, କାମ, କ୍ରୋଧ, ଲୋଭ ଆଦି ଯେତେ ପ୍ରକାର ବିକାର ସବୁ ଭରି ରହିଛି। ଆମକୁ ସେଇ ପାରାସାଇଟ୍ରୁ ମୁକ୍ତି ହେବାକୁ ପଡିବ। କେମିତି ପାଇବା? ନା ପ୍ରଥମେ ନିଜ ଭୟ ଉପରେ ବିଜୟ ପାଇବାକୁ ପଡିବ। ସମାଜର ପରମ୍ପରା ବିଲିଫ ସିଷ୍ଟମକୁ ଗୋଟିଏ ପରେ ଗୋଟିଏ ଭାଙ୍ଗି ତାକୁ ନୂଆ ପରମ୍ପରାକୁ ଗଢିବାକୁ ପଡିବ। ରୁଇସ୍ କହନ୍ତି ଏହା ଏତେ ସହଜ ନୁହେଁ, କିନ୍ତୁ ଯଦି ଆମେ ପ୍ରତିଜ୍ଞାବଦ୍ଧ ତେବେ ଏହାକୁ ଆମେ ମୁକ୍ତି ପାଇପାରିବା। ଦ୍ୱିତୀୟଟି ହେଲା ଏଇ ପାରାସାଇଟ୍କୁ ଭୋଜନ ଦେବା ବନ୍ଦ କରିଦେବା। ଭୋଜନ ମାନେ ଯାହା ଆମେ ଖାଉ ସେ ତ ଶକ୍ତିରେ ପରିଣତ କରିଦେଉଛି, ଗୋଟେ ନେଗେଟିଭ ଏନର୍ଜିରେ ପରିଣତ କରିଦେଉଛି। ନିଜ ଭାବନାକୁ ଏଠି ଭୋଜନ ବିଷୟରେ କୁହାଯାଇଛି, ତାକୁ ନିୟନ୍ତ୍ରଣରେ ରଖ। ଏଇଠି ନକାରାତ୍ମକତା ବା ନେଗେଟିଭ ଇମୋସନ୍ସ କଥା କୁହାଯାଇଛି। ଯେମିତି ଗୋଟିଏ ଯୋଦ୍ଧା ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରେ, ସେଇଭଳି ନିଜକୁ ପ୍ରସ୍ତୁତ କରି ନିଜ ଭାବନାକୁ ନିୟନ୍ତ୍ରଣରେ ରଖି ତା ସାଙ୍ଗରେ ଲଢି ବିଜୟ ପ୍ରାପ୍ତ କରିବାକୁ ହେବ। ତୃତୀୟଟି ହେଲା ଇନିସିଏସନ୍ ଅଫ୍ ଡେଥ୍, ମୃତ୍ୟୁର ସତ୍ୟତାକୁ ଜାଣିବା। ଜୀବନ ଏକ କ୍ଷଣସ୍ଥାୟୀ ଉପହାର, ପ୍ରତି ମୁହୂର୍ତ୍ତକୁ ଆମେ ଶେଷ ମୁହୂର୍ତ୍ତ ଭଳି ବ୍ୟବହାର କରିବା ତାହେଲେ ଆମେ ଭିତରେ ଯେତିକି କାହା ପ୍ରତି ଘୃଣା ଆସିବନି, ନିଜ ପ୍ରତି ଘୃଣା ଆସିବନି। ଯଦି ନିଜକୁ ଆମେ ଗ୍ରହଣ କରିନେବେ ଅନ୍ୟମାନଙ୍କୁ ମଧ୍ୟ ଗ୍ରହଣ କରିନେବା। ଆମେ ସମସ୍ତଙ୍କୁ ଆଦର କରିବା, କ୍ଷମା କରିଦେବା, ଆମେ କାହାକୁ ମଧ୍ୟ ଦୋଷ ଦେବାନି, କାରଣ ଆମେ ଏଇ ଦୁନିଆରେ ଗୋଟିଏ ବେଳିକିଆ ବନ୍ଧୁ ମାତ୍ର। ପୁଲିସ କହନ୍ତି ମୃତ୍ୟୁର ଦେବତା ବା ଏଞ୍ଜେଲ ଅଫ୍ ଡେଥ୍ ପ୍ରତି ମୁହୂର୍ତ୍ତରେ ଆମକୁ କହୁଛି ତୁମର ଏଠି କିଛି ନାହିଁ, ତୁମେ ଯାହା ବି ନିଜର ବୋଲି ଭାବୁଛ, ତୁମ ମାତା ପିତା, ଭାଇ ବନ୍ଧୁ, ପରିବାର, ପତି ପତ୍ନୀ, ସନ୍ତାନ, ଘର, ସମ୍ପତ୍ତି ସବୁକିଛି ମୋର। ଯେକୌଣସି ମୁହୂର୍ତ୍ତରେ ମୁଁ ତୁମଠାରୁ ଏଇ ସବୁକୁ ଛଡ଼ିନି। ଲୁଇସ୍ କହନ୍ତି ଯେତେବେଳେ ଆମେ ଏଞ୍ଜେଲ ଅଫ୍ ଡେଥ୍ ପାଖରେ ନିଜକୁ ସମର୍ପଣ କରିଦେବା, ହଁ ସବୁକିଛି ତୁମର, ଏଇଠି ମୋର କିଛି ବି ନାହିଁ, ସେତେବେଳେ ତୁମେ ସମସ୍ତଙ୍କୁ ଭଲ ପାଇବ, ଘୃଣା କରିବ ନାହିଁ। ଯେତେବେଳେ ଆମେ ଜାଣିବା ଏସବୁ ମୋର ନୁହେଁ ତେବେ ମୁଁ କାହା ପାଇଁ ଲଢୁଛି, ଆତ୍ମସମର୍ପଣ ହିଁ ମୁକ୍ତିର ଏକ ମାର୍ଗ। ହ୍ୟୁମାନିଟି ପାଇଁ ରୁଏସ୍ କହନ୍ତି ବର୍ତ୍ତମାନ ସମୟରେ ମନୁଷ୍ୟର ସ୍ଥିତି ଗୋଟିଏ ୱୁଣ୍ଡେଡ୍ ଚର୍ମ ସାଙ୍ଗେ ସମାନ, ଚର୍ମ ଯଦି ସୁସ୍ଥ କାହା ସ୍ପର୍ଶରେ ଆମକୁ ବାଧା ହୁଏ ନାହିଁ। ଯଦି ଚର୍ମରେ କିଛି ଆଘାତ ହେଇଯାଇଛି, ବହୁତ କଷ୍ଟ ହେଉଛି, ତେବେ ତୁମେ ତାହାକୁ ଅନ୍ୟ ପାଖଠାରୁ ଦୂରେଇ ରଖିବ, ତାକୁ ଘୋଡ଼େଇ ରଖିବ, ତୁମେ ତାହାର ସ୍ପର୍ଶକୁ ବରଦାସ୍ତ କରିପାରିବ ନାହିଁ। ଆମର ଇମୋସନାଲ ବଡି ମଧ୍ୟ ସେମିତି ଆଘାତ ପ୍ରାପ୍ତ ହୋଇଛି, ଆମେ ନିଜକୁ ସମସ୍ତଙ୍କ ଠାରୁ ଦୂରେଇ ରଖୁ ଯେମିତି ଆମକୁ କେହି ସ୍ପର୍ଶ ନ କରୁ। ଆମ ଭିତରେ ଥିବା ଘୃଣା, ଦୁଃଖ, ଈର୍ଷା ଆଦି ବିକାର ହିଁ ଆମର ସେ ଆଘାତ ପ୍ରାପ୍ତ ଶରୀର। ଆଉ ସବୁଠୁ ମହତ୍ଵପୂର୍ଣ୍ଣ କଥା ହେଲା ଆମେ ମାନସିକ ସ୍ତରରେ ବୀମାର ହେଇଯାଉଛୁ। ଆମେ ଭାବୁ ଏଇସବୁ ସାଧାରଣ କଥା, କିନ୍ତୁ ଏହା କଦାପି ସାଧାରଣ ନୁହେଁ। ନିଜକୁ ଏଇ କଥା ସବୁରୁ ଆରୋଗ୍ୟ କରିବା ଦରକାର, ଏଇ ଚାରି ରାଜିନାମା ଜରିଆରେ କ୍ଷମା କରିଦେବା, ଯାହା ଆମ ମନକୁ ଶୁଦ୍ଧି କରିଥାଏ, ଆମକୁ ଶାନ୍ତି ପ୍ରଦାନ କରିଥାଏ। ଏଇଠି ନା କେହି ଜଜ୍, ନା କେହି ଭିକ୍ଟିମ୍, ନା ଏଇଠି କୌଣସି ବୁକ୍ ଅଫ୍ ଲ, ଏଇ ଯୁଦ୍ଧକୁ ଆମକୁ ଆମ ନିଜ ବିରୁଦ୍ଧରେ ହିଁ ଲଢିବାକୁ ହେବ, ସବୁବେଳେ କୃତଜ୍ଞତାର ସହ ଲଢିବ,
ଭୟକୁ ନିଜ ମନରୁ ବାହାର କରିଦେବା, କାରଣ ନିଜ ସ୍ଥିତି ପାଇଁ ଆମେ ହିଁ ଦାୟୀ, ଅନ୍ୟ କେହି ନୁହେଁ। ଆମେ ଏଇ ଦୁନିଆକୁ ଆସିଛୁ ଖୁସିରେ ବଞ୍ଚିବା ପାଇଁ, ଶାନ୍ତି ପାଇଁ। ରୁହେ ନୂଆ ସ୍ୱପ୍ନ ବିଷୟରେ କହିଛନ୍ତି, ଯାହା କିଛି ତୁମେ ଏଇ ଦୁନିଆରେ ଶିଖିଲ ସବୁ ଭୁଲିଯାଅ, ତୁମ ସ୍ୱପ୍ନ ସେଇଠି ଆରମ୍ଭ ହେଲା। ତୁମ ଭିତରେ ବର୍ତ୍ତମାନ ସେଇ ଶକ୍ତି ଅଛି ଯେଉଁଥିରେ ତୁମେ ସାରା ଜଗତକୁ ବଦଳେଇ ପାରିବ। ଆକାଶ, ବୃକ୍ଷ, ପଶୁ, ପକ୍ଷୀ, ପ୍ରକାଶ ପ୍ରତ୍ୟେକରୁ ତୁମେ ତୁମ ପାଇଁ ପ୍ରେମର ବର୍ଷା ହେଉଛି। କଳ୍ପନା କର, ତୁମେ ଏକ ନୂଆ ଜୀବନ ଆରମ୍ଭ କରିଛ, ସେଇଠି ତୁମ ପ୍ରକୃତ ପରିଚୟ ପାଇଛ, ଖୁବ୍ ଆନନ୍ଦରେ ଅଛ, କାହା ସହ ତୁମର ବିବାଦ ନାହିଁ, ନିଜକୁ ପ୍ରକାଶ କରିବାର ଭୟ ନାହିଁ, ନା ତୁମେ କାହା ନିୟନ୍ତ୍ରଣରେ ଅଛ, ନା କାହାକୁ ନିୟନ୍ତ୍ରଣରେ ରଖିବାକୁ ଦରକାର ପଡ଼ୁଛି, ନା କେହି ଜଜ୍, ନା ଭିକ୍ଟିମ୍, ନା ଡୋମେଷ୍ଟିକେସନ, କିଛି ବି ନାହିଁ। ତୁମେ ସ୍ୱତନ୍ତ୍ର, ତୁମେ ମୁକ୍ତ। ନିଜକୁ ଗ୍ରହଣ କର, ନିଜ ଶରୀରକୁ ଗ୍ରହଣ କର, ନିଜ ଇମୋସନ୍ସକୁ ଗ୍ରହଣ କର, ଯେମିତି ତୁମେ ଏଇ ପୃଥିବୀକୁ ଆସିଥିଲ ସେମିତି ନିଜକୁ ଗ୍ରହଣ କର। ରୁହେ ଏହାକୁ କମ୍ପ୍ଲିଟ୍ ଷ୍ଟେଟ୍ ଅଫ୍ ବ୍ଲେସ୍ କହିଛନ୍ତି। ତୁମ ଭିତରେ ଯଦିବା ସେଇ ପରଜୀବୀ ଜୀବିତ ଅଛି, ତେବେ ମଧ୍ୟ ତୁମେ ନିର୍ଭୟରେ ଆନନ୍ଦରେ ରହିବାକୁ ଚେଷ୍ଟା କର। ପ୍ରାର୍ଥନା ପାଇଁ ରୁହେ କହିଛନ୍ତି, ଆମେ ହିଁ ଏଇ ପୃଥିବୀକୁ ସ୍ୱର୍ଗରେ ପରିଣତ କରିଦେଇ ପାରିବା, ତା ପାଇଁ ଈଶ୍ୱରଙ୍କ ଠାରୁ ପାଇଥିବା ଅଦ୍ଭୁତ କଳ୍ପନା ଶକ୍ତିକୁ ବ୍ୟବହାର କରିବା। ପ୍ରାର୍ଥନା ହିଁ ଏହା ପାଇଁ ସର୍ବଶ୍ରେଷ୍ଠ ମାର୍ଗ। ଆଖି ବନ୍ଦ କରି, ହୃଦୟ ଖୋଲି, ସେଥିରୁ ଆସୁଥିବା ସମସ୍ତ ପ୍ରେମକୁ ଅନୁଭବ କର। ଏକାଠି ଆମେ ସୃଷ୍ଟିକର୍ତ୍ତାଙ୍କ ସହ ଯୋଗାଯୋଗ କରିବା ପାଇଁ ଏକ ବିଶେଷ ପ୍ରାର୍ଥନା କରିବାକୁ ଯାଉଛୁ। ଲଙ୍ଗସ୍ ଉପରେ ଧ୍ୟାନ ଦିଅ, ସେହି ତୁମ ଶରୀରର ଆବଶ୍ୟକତା ପୂରଣ କରେ, ନିଶ୍ୱାସ ନେବା ପାଇଁ ବିସ୍ତାର ହୁଏ। ଯେତେବେଳେ ନିଶ୍ୱାସ ନିଅ, ଆନନ୍ଦ ଅନୁଭବ କରେ, ଏକ ଗଭୀର ନିଶ୍ୱାସ ନିଅ, ତାକୁ ବାୟୁକୁ ଅନୁଭବ କର। ଯେହେତୁ ତୁମର ଲଙ୍ଗସ୍ ଭରିଦିଏ, ସେହି ବାୟୁକୁ ଭରିଦିଏ, ଆଉ ଅନୁଭବ କର ଏୟାର ଆଣ୍ଡ ଲଙ୍ଗସ୍ ର ସମ୍ପର୍କକୁ, ପ୍ରେମର ସଂଯୋଗକୁ ଧ୍ୟାନ ଦିଅ। ତୁମ ଶରୀରକୁ ବାୟୁ ଏକ୍ସପେଲ କରିବାର ଆବଶ୍ୟକତା ନ ହେବା ପର୍ଯ୍ୟନ୍ତ ବାୟୁ ସହିତ ଲଙ୍ଗସ୍କୁ ବିସ୍ତାର କର। ନିଶ୍ୱାସ ଛାଡ଼, ପୁନର୍ବାର ଆନନ୍ଦ ଅନୁଭବ କର, କାରଣ ଯେତେବେଳେ ଆମେ ମାନବ ଶରୀରର ଆବଶ୍ୟକତା ପୂରଣ କରୁ, ଏହା ଆମକୁ ଆନନ୍ଦ ଦିଏ। କେବଳ ନିଶ୍ୱାସ ନେବା ହିଁ ଜୀବନକୁ ଉପଭୋଗ କରିବା ପାଇଁ ଯଥେଷ୍ଟ, କେବଳ ବଞ୍ଚିବା ହିଁ ଯଥେଷ୍ଟ। ମୁକ୍ତି ପାଇଁ ଏଠି ପ୍ରାର୍ଥନା କରିବା ପାଇଁ କହିଛନ୍ତି ରୁହେ କହିଛନ୍ତି, ଈଶ୍ୱରଙ୍କ ପ୍ରକୃତ ନାମ ହେଲା ପ୍ରେମ। ତାଙ୍କ ସଙ୍ଗେ ଯୋଗାଯୋଗ କରିବା ମାନେ ହେଲା ତାଙ୍କର ଭାଇବ୍ରେସନ ଆଣ୍ଡ ଫ୍ରିକ୍ୱେନ୍ସିକୁ ସେୟାର କରିବା। ତାଙ୍କ ବିନା ଏହି ବ୍ରହ୍ମାଣ୍ଡରେ କିଛି ଶାଶ୍ୱତ ନୁହେଁ। ପ୍ରାର୍ଥନା କର, ତୁମେ ତାଙ୍କ ପରି ହେବ, ଜୀବନକୁ ଭଲ ପାଇବ, କୌଣସି ସ୍ୱାର୍ଥ, କୌଣସି ଆଶା, କୌଣସି ଅବ୍ଲିଗେସନ୍ସ ବିନା, ଜଜ୍ମେଣ୍ଟ ବିନା ନିଜକୁ ଭଲ ପାଅ, ନିଜକୁ ଗ୍ରହଣ କର। ବିନା ସ୍ୱାର୍ଥରେ ଭଗବାନଙ୍କ ସୃଷ୍ଟିର ସମସ୍ତ ଜିନିଷକୁ ଗ୍ରହଣ କର, ବିଶେଷ କରି ଅନ୍ୟ ମଣିଷମାନେ ଯିଏକି ତୁମ ଚାରିପାଖେ ଥିବା ତୁମ ସମ୍ପର୍କୀୟମାନଙ୍କୁ ଅନକଣ୍ଡିସନାଲ ସ୍ପ୍ରେଡ୍ ଲଭ୍ ସ୍ପ୍ରେଡ୍ କରିବା ଶିଖ। କୌଣସି ଇମୋସନାଲ ପଏଜନ୍ରୁ ଆମକୁ ସଫା ମନକୁ ସଫା କରିଦିଅ, ବିଚାର ମୁକ୍ତ କରିଦିଅ, ଯାହାଫଳରେ ଆମେ ସମ୍ପୂର୍ଣ୍ଣ ଶାନ୍ତି ଏବଂ ସମ୍ପୂର୍ଣ୍ଣ ପ୍ରେମରେ ବଞ୍ଚିବା। ଆଜି ସୃଷ୍ଟିକର୍ତ୍ତା ଆମକୁ ତୁମ ପରି ହେବାକୁ ସାହାଯ୍ୟ କର। ଆମକୁ ଆମ ନିଜ ପରିଚୟ ଦେବାକୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରେମ ପାଇଁ ଦ୍ୱିତୀୟ ପ୍ରାର୍ଥନାରେ ରୁଜ କହିଥିଲେ, ତୁମେ ତାଙ୍କ ସହ ଏକ ସ୍ୱପ୍ନ ଭାଗ କରିବାକୁ ଯାଉଛ ଯେଉଁଥିରେ ତୁମେ ଏକ ଉତ୍ତପ୍ତ ଖରାଦିନ ଚାଲିଛ। ଦେଖିଲେ ଜଣେ ଦୟାଳୁ ବୁଢ଼ା ଲୋକ ମୁଣ୍ଡରେ ଅଲୁଅ ଧରି ଆସୁଛି। ସେଇ ବୁଢ଼ା ଲୋକଟି ବର୍ଣ୍ଣନା କରି କହୁଛି ଯେ ତାଙ୍କ ଶିକ୍ଷକ ଗୋଟେ ଶିଖା ନିଜ ହୃଦୟରୁ ଦେବେ ଏବଂ ତାହା ସେଇ ବୁଢ଼ା ଲୋକଙ୍କ ହୃଦୟରେ ଭରିଦେବେ। ସେଇ ଶିକ୍ଷାଟି ବିରାଟ ପ୍ରେମର ଅଗ୍ନିରେ ପ୍ରଜ୍ୱଳିତ ହେଲା ଏବଂ ତାହା ସାଙ୍ଗରେ ସମସ୍ତ ଦେହ ମନକୁ ସ୍ପର୍ଶ କରିଦେଲା, ଏପରିକି ପୃଥିବୀର ସମସ୍ତ ପଦାର୍ଥ, ସୂର୍ଯ୍ୟ, ଚନ୍ଦ୍ର, ତାରା ସମସ୍ତଙ୍କୁ। ଏଇ ସମସ୍ତ ପଦାର୍ଥ ବୁଢ଼ା ଲୋକଟିର ପଛରେ ଥିଲା ଏବଂ ସେଇ ସମସ୍ତ ଏଇ ସବୁ କଥାକୁ ନିଜେ ଦେଖିପାରିଲେ। ସେ ବୁଢ଼ା ଲୋକଟିର ଛାତିରୁ ଏକ ଅଗ୍ନିପଥ ନେଇ ତୁମ ହୃଦୟରେ ଭରିଦେଲା। ପୁଣି ବୁଢ଼ା ବର୍ତ୍ତମାନ ସେଇ ସମାନ ଆଲୋକରେ ପରିପୂର୍ଣ୍ଣ। ରୁଇସ୍ କହନ୍ତି, ପ୍ରତିପକ୍ଷାତ୍ମକ ଭାବରେ ବାସ୍ତବିକତାରେ ପ୍ରକୃତିକୁ ଏକ ଶିକ୍ଷା ସହିତ ତୁଳନା କରି କୁହନ୍ତୁ, ଯାହା ସବୁ କିଛି ବୃଦ୍ଧି କରୁଛ ତାକୁ ଜଡ଼େଇ ରଖିଛ। ରୁଇସ୍ଙ୍କ ପାଇଁ ସବୁକିଛି ସାର୍ବଜନୀନ ପ୍ରେମର ଆଲୋକ ଓ କିରଣରେ ତିଆରି। ଯେତେବେଳେ ବୁଢ଼ା ଲୋକଟି ବିଶ୍ୱର ପ୍ରତିଟି ବସ୍ତୁରେ ସେଇ ଶିକ୍ଷାକୁ ଦେଖିପାରୁଛି, ସେ ସ୍ୱୀକାର କରୁଛି ଯେ ତା ଚାରିପକ୍ଷେ ସବୁକିଛି ପରେ ସେ ମଧ୍ୟ ତାହା ସବୁକିଛି ଭିନ୍ନ ନୁହେଁ, ତା ସାଙ୍ଗରେ ସବୁକିଛି ସମାନ, ସବୁକିଛି ପରସ୍ପର ସଂଯୁକ୍ତ, ସବୁକିଛି ଆଲୋକରୁ ତିଆରି, କୌଣସି ବସ୍ତୁରୁ ନୁହେଁ,
प्रत्येक के सार्वजनिक प्रेमर समान अभिव्यक्ति। धन्यवाद। थैंक यू सो मच माधुरी जी, इतने सुंदर भावरे माधुरी जी आमको बुझेले फोर एग्रीमेंट्स आ सबुठ बेसी मते कौन भल लगेला को पॉइंटटा जे आमे जीवन रे कौनटा भाबू जे ए मो पिला माने ए मो स्वामी ए मो स्त्री ए मो माँ बापा ए मो घर ए मो गाड़ी ए मो प्रॉपर्टी ये मो ज्वेलरी अनगिनत किंतु जिते बड़े एंजल्स ऑफ डेथ मृत्यु मृत्यु जिते बड़े आसी के आमको धरी देबे एंजल्स ऑफ डेथ जिते बड़े आमको आसी के धरी देबे सेते बड़े कौन हबो ये जो भ्रमरे आमे अछु ये सबु मोर गुटे सेकंड सब सबटा केते सुंदर से से दे माधुरी जी रोहित सर ये पॉइंट रे सुंदर से बुझे जे जो दिन आम एंजल ऑफ डेथ को से मृत्यु रो एंजल को जिते आम सरेंडर कर देव कि हाँ जो मु एपर्यंत ए भ्रमरे थिली जो सब किछि मोर तो मो लाइफ रे प्रॉब्लम आसला कहीं ना मु अटैच थी सब दिन से सांगे रे किंतु जो दिन मु सरेंडर कर देवे कि हाँ सब किछि तमोर तमे जेते बड़े चाहिबो मोठू ये सब गोटे चुटकी रे सब नहीं जीव मोर किछि भी हेले नाही सेई दिन था सेई दिन ही आमर लाइफ रो चेंजिंग कहीं ना ता परे आमे फिर समस्त को भलो पाइबो समस्त को अनकंडीशनल देबो सब सिचुएशंस रे आमे एक्सेप्टेंस आसीबो कहीं ना आमे एई दिन सटा जानि जेबो जे ये किछि भी मोर नाही जो मो भावुची ये मोर स्वामी मोर स्त्री मोर पिला मो घर मो माँ बापा मोर सब किछि एई भ्रमटा जो दिन आमे छाड़बू से दिन टाइम आम लाइफ रो टर्निंग पॉइंट हम आई दिन ठू आम लाइफ रो गोटे बहुत सुंदर लाइफ आम निज सृष्टि करू लेसन टा मुझे नहींच्ची आजिकार ये स्वाध्याय सीरीज रो आपण माने को लेसन टा नहींच्ची प्लीज आपण कमेंट रे यूट्यूब रे देखी समस्त को जनातु आपण को लेसन टा आज नहींच्ची आउ माधुरी जी को बहुत बहुत धन्यवाद जो एत सुंदर से एत नुआ होती से ध्यान मार्ग रे तापर भी से एत सुंदर से एकदम फ्लॉलेसली एत सुंदर से गोटे एत भल एत एनलाइटनिंग बही को से बुझे देखो बहुत बहुत धन्यवाद माधुरी जी बहुत बहुत धन्यवाद आउ सब दर्शक मान को बहुत बहुत धन्यवाद जो आपण माने निज टाइम बाहर करी आमर ये स्वाध्याय सीरीज को शुणिले आउ निज निजर आप टाइम बाहर करी एत सुंदर सब यूट्यूब रमेंट सब आप देवे से आम आशा करुचु तो या संगे एत ही कहीकि समस्त को धन्यवाद जन कि कार्यक्रम टा आज ये स्वाध्याय सीरीज टा अबिका आम समाप्त करुचु पुणी थे आसबू आउ गोटे स्वाध्याय सीरीज का सांगे आउ गोटे अनमोल लत्र ब्लेसींग्स टीम रारिका सराव थैंक यू नमस्कार।